ମନେ ଅଛି ତ ଷ୍ଟାର୍ଟିଂ କରିଥିଲୁ ଆମେ ବୃଦ୍ଧି ଆଉ ବିକାଶରେ, ଆଉ ସେ ବୃଦ୍ଧି ବିକାଶ ପଢ଼େଇଲା ବେଳେ ମୁଁ କହିଥିଲି ନା ବଂଶ ଗୁଣ ଆଉ ପରିବେଶରୁ ନିହାତି ଅତ୍ୟନ୍ତ ଭାବରେ ଆବଶ୍ୟକତା ଅଛି। ତୁମେ ଶୁଣିପାରୁଥିବ ବୋଧେ, ଟିକେ ରିପ୍ଲାଏ ଦିଅ। ଦେଖ, ସବୁ ପିଲାମାନଙ୍କର ଅନୁଭୂତି, ଦକ୍ଷତା, ବ୍ୟକ୍ତିତ୍ୱ, କାର୍ଯ୍ୟ କରିବା ଶୈଳୀ, ବିଭିନ୍ନ ଗୁଣାବଳୀରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। କାହିଁକି ନା ହଉଛି ଆମେ ପଢ଼ିଥିଲୁ ପ୍ରଥମରୁ ଯେ ହଉଛି ସବୁ ବ୍ୟକ୍ତି ବିଭିନ୍ନ ପ୍ରକାର ମାନେ ତାଙ୍କର ଭିନ୍ନ ଭିନ୍ନ ଗୁଣ ନେଇକି ଜନ୍ମ ହେଇଥାନ୍ତି, ହେଲା। ଏହି ଉପାଦାନ ଗୁଡିକ ମଧ୍ୟରୁ ବଂଶାନୁଗୁଣ ଓ ପରିବେଶର ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତୁମେ ମାନେ ଜାଣିଥିବ ଏଇଟାକୁ ମୁଁ ପଢ଼େଇଥିଲି ପ୍ରଥମ ଯେତେବେଳେ ବୃଦ୍ଧି ଆଉ ବିକାଶ ପଢ଼ିଥିଲି। ବିକାଶ କାହା କାହା ଦ୍ୱାରା ପ୍ରଭାବିତ ହୋଇଥାଏ ପଢ଼େଇଥିଲି ନା ନାଇଁରେ? Yes, ma'am. ଆଚ୍ଛା ଠିକ ଅଛି। ତାପରେ ଦେଖ, ଏହି ଭିନ୍ନତା ବିଭିନ୍ନ ଉପାଦାନ ଗୁଡିକର ପ୍ରଭାବ ଥାଏ। ଏହି ଉପାଦାନ ଗୁଡିକ ମଧ୍ୟରୁ ବଂଶାନୁଗୁଣ ଓ ପରିବେଶର ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ କହିଥିଲି ନା। ଯେ ଯଦି ତାର ମୁଁ ଏହାର କ୍ୱେଶ୍ଚନ ଗୁଡା ଦେଇଥିଲି ଯେ ବଂଶଗୁଣ କୋଉଠି ମାନେ କୋଉ ବିକାଶକୁ ଅଧିକ ଭାବରେ ଗୁରୁ ମାନେ ପ୍ରଭାବ ପକେଇଥାଏ, ତୁ ମାନେ କହିଥିଲ ଶାରୀରିକ ବିକାଶ ବୋଲି, ମନେ ପଡୁଛୁ ତ? ପ୍ରିଭିୟସ କ୍ଲାସରେ ଯୋଉ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିଥିଲୁ ଆମେ। Yes, ma'am. ଆଚ୍ଛା ଠିକ ଅଛି। ଦେଖ, ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣର ପ୍ରଭାବ। ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଶିଶୁ ତାର ଜନ୍ମଗତ ଗୁଣ ଗୁଡିକ ସ୍ୱାଭାବିକ ପ୍ରକ୍ରିୟାରେ ଆହରଣ କରିଥାଏ, ଯୋଉଟା ମୁଁ କହିଥିଲି ତୁମମାନଙ୍କୁ ଆଗରୁ। ସେଥିପାଇଁ ଆମ ଶାରୀରିକ ବିକାଶରେ ଅଧିକ ପ୍ରଭାବ ପକେଇଥାଏ, ହେଲା, ବଂଶ ଗୁଣଟା, ବୁଝିପାରିଲ? ପିତାମାତା ବା ପୂର୍ବପୁରୁଷ ମାନଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ ତାକୁ ବଂଶାନୁଗୁଣ କୁହାଯାଏ। ଏହି ବଂଶାନୁଗୁଣ ଶିଶୁର ଶାରୀରିକ ଓ ମାନସିକ ଗୁଣକୁ ଗଭୀର ଭାବେ ପ୍ରଭାବିତ କରିଥାଏ, କିନ୍ତୁ ଅଧିକରୁ ଅଧିକ ଶାରୀରିକ ବିକାଶ ଉପରେ ପ୍ରଭାବ ପକେଇଥାଏ। କାହିଁକି ନା ଶାରୀରିକ ବିକାଶଟା ପ୍ରଥମ କ'ଣ ଗୋଟେ ମାତ୍ର ଭ୍ରୂଣରୁ ଷ୍ଟାର୍ଟ ହଉଛି, କିନ୍ତୁ ମାନସିକ ବିକାଶଟା ଆମେ ପରିବେଶ ଦେଲାରୁ କ'ଣ ହଉଛି, ତାର ପରିବର୍ତ୍ତନଶୀଳ। ମାନସିକ ବିକାଶଟା ପରିବର୍ତ୍ତନଶୀଳ ହଉଛି କି ନାହିଁ ରେ କୁହ ପିଲେ? କ'ଣ ପିଲା ଯଦି ତା ବାପା ଚୋର ଥିବେ ସେ ଚୋର ହଉଛି ନା ତା ବାପା ଆଇଏଏସ ଥିଲେ ସେ ଆଇଏଏସ ହଉଛି, ହଉଛି କି? ନୋ ମ୍ୟାମ୍। ଠିକ ଅଛି। ନେକ୍ସଟ କ'ଣ ଅଛି ନା, ପିତାମାତା ଓ ପରିବାର ବର୍ଗ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମାଧ୍ୟମରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରି ଉପଯୁକ୍ତ ପରିବେଶ ସୃଷ୍ଟି କଲେ ଶିଶୁର ଉପଯୁକ୍ତ ବିକାଶ ହୋଇଥାଏ। ଦେଖ, ତୁମେ ଦେଖିଥିବ ବହୁତ ପିଲା ଥିବେ ଲୋକ ମାନେ ଯୋଉ ପରିବାରରେ ତାଙ୍କ ପିଲାମାନଙ୍କୁ ସେମାନେ ବହୁତ ଅତିରୁ ଅତି ମାନେ ଅତ୍ୟଧିକ ସ୍ନେହ ଦେଇଦେଇଥିବେ, ମାନେ ପୁରା ସେମାନଙ୍କୁ କିଛି କାମ କରିବା ପାଇଁ ଦଉନଥିବେ, ସେମାନଙ୍କୁ ସେଇଭଳିଆ ପରିବେଶ ଦଉନଥିବେ ଯେମିତି ଅଲଗା ମାନେ ସେମାନେ ସମାଜରେ ଯାଇକି କଣ ନିଜକୁ ପ୍ରତିଷ୍ଠିତ କରିପାରନ୍ତି, ହେଲା, ବୁଝିହେଲା? ତେଣୁକରି ଯଦି ଦେଖ ଗୋଟେ ଫ୍ୟାମିଲିରେ ଦେଖିବ ଗୋଟେ ପିଲାଟାକୁ ଗାଳି ହଉଥିବ, ତାକୁ ବୁଝୁଥିବ ମାନେ ଯୋଉ ଉପଯୁକ୍ତ ଉପଦେଶ ଦିଆଯାଉଥିବ, ତ ତା ବାପା ମା କଣ ତା ସହିତ ଫ୍ରେଣ୍ଡଲି ଥିବେ, ତାହେଲେ ସେଥିରେ କଣ ହୁଏ, ତାଙ୍କ ସେଇ ପିଲାଟି ଭଲ ହବ ନା ଖାଲି ପିଲାକୁ ପିଟିଲେ ମାରିଲେ କି ସବୁବେଳେ ସ୍ନେହ କଲେ ସେ ପିଲାଟି ଭଲ ହବ? ମତେ କୁହ, କାହାର ପର୍ସନାଲିଟି ବହୁତ ଭଲ ହବ? କୁହ ଜ୍ୟୋତିରାଣୀ, କୁହରେ। ମ୍ୟାମ୍, ପିଲାକୁ ସ୍ନେହ ସହିତ କେବେ ଦୁଷ୍ଟ ହେଲେ ମାରା ବି ଦରକାର ନା। ଆଉ ତାକୁ ଉଚିତ ଶାସନ ସହିତ ସ୍ନେହ ଶ୍ରଦ୍ଧା ସବୁ ଦବା ଦରକାର, ହେଲା, ଦେଲେ ଯାଇ ସେ ଜଣେ ଉପଯୁକ୍ତ କଣ ବ୍ୟକ୍ତିତ୍ୱର ପରିପ୍ରକାଶ ହେଇପାରିବ ତା ଭିତରେ ନା। ତାପରେ ଦେଖ ଦେଖ, ଯୋଉ ଆମର ଯୋଉ ବିକାଶଟା ହଉଛି, ହେଲା, କୋଉଠି କୋଉଠି ସବୁ ମାନେ ବିକାଶ ବିକାଶଟା କୋଉଠୁ କୋଉଠୁ ହଉଛି ସେଟା ଆମେ ଦେଖିବା, ହେଲା। ଟିକେ ୱେଟ କର। ଟିକେ ଖାଲି ୱେଟ କର ରେ ପିଲା।
ଦେଖ ତାପରେ କଣ ଅଛି ନା, ଗର୍ଭଧାରଣରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଏହି ଗର୍ଭଧାରଣ ପ୍ରକ୍ରିୟା ପିତାମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନରେ ମାଙ୍କର ଗର୍ଭରେ ଗୋଟେ ଡିମ୍ବକୋଷ ସୃଷ୍ଟି ହୋଇଥାଏ। କେମିତି ତୁମେ ଜାଣିଛ? ଏହି ଡିମ୍ବକୋଷ ବୃଦ୍ଧି ପାଇଁ ଗର୍ଭ ସଞ୍ଚାର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ତିଆରି ହୋଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁମାନେ ଟିକେ ଠିକ କରି ରଖିଥିବ ହେଲା। ଗୋଟେ ଡିମ୍ବକୋଷ କେତେ ଦିନ ଭିତରେ ଗୋଟେ ପୂର୍ଣ୍ଣାଙ୍ଗ ମାନବରେ କଣ ପରିଣତ ହୋଇଥାଏ? ଗୋଟେ ପିଲାଟି ତା ମାଆକୁ କେତେ ମାସ ଭିତରେ ଜନ୍ମ ଦେଇଥାଏ ରେ ପିଲେ କହିଲ? କେତେ ମାସରେ? ଦଶ ମାସ ଦଶ ଦଶ ମାସ ନଅ ଦଶ ମାସ ମାସ 9 ମାସ, ନଅ ମାସ ଦଶ ହଁ ଦିନ ସେଇ 8, 9, 10 ଏଇ ଭିତରେ ତାର ଜନ୍ମ ହେଇଥାଏ ନା। ତ ତାକୁ ଆମେ ଗୋଟେ ଆପ୍ରୋକ୍ସିମେଟଲି 280 ଦିନ ବୋଲି ନେଇଛୁ, ବୁଝିଗଲା। ପିତାମାତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କୋଷରେ ଗଢଣ ଥାଏ, ଯାହାକୁ କ୍ରୋମୋଜୋମ କୁହାଯାଏ। ଏହା ବିଷୟରେ ଆମେ ଆଗରୁ ପଢ଼ିଥିଲେ, କ୍ରୋମୋଜୋମ ବିଷୟରେ ପଢ଼ିଥିଲେ ନା, ଯାହାର କି ଗୋଟେ ପିଲାର ବଂଶ ଗୁଣ ବା ବାପା ମାଙ୍କ ଗୁଣଟାକୁ ସିଏ ଆହରିତ କରିଥାଏ, କଣ କି ନାହିଁ? ତାପରେ ଦେଖ, ସବୁ କ୍ରୋମୋଜୋମରେ ବହୁ ସଂଖ୍ୟକ ଅତି ସୂକ୍ଷ୍ମ ଓ ଅତି କ୍ଷୁଦ୍ର ଗଢଣ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ ବୋଲି କୁହାଯାଏ। ତୁମେ ଦେଖିଛ କ୍ରୋମୋଜୋମର ସେୟାର ଦେଖିଛ ନା ନାହିଁ ରେ ପିଲେ? ଦେଖିଛ ତ? Yes, ma'am. ଆଚ୍ଛା ଠିକ ଅଛି। ତାପରେ ଏଇ ଉତ୍ପାଦନ ଅଣୁ ଗୋଟିଏ ଗୋଟିଏ ଗୁଣର ବାହକ, ବୁଝିପାରିଲ? ଏଇ ଯୋଉ ଉତ୍ପାଦନ ଅଣୁ ଗୁଡିକ ସେମାନେ ପିତାମାତାଙ୍କ ପାଖରେ ଯାହା ବି ଗୁଣ ଅଛି ତାର ଏମାନେ ହେଉଛନ୍ତି ଗୋଟେ କଣ ବାହକ ବୋଲି କାମ କରନ୍ତି ହେଲା। ଯଦି ପିତାମାତାଙ୍କର ଗୁଣ କିଭଳି ଭାବରେ ଶିଶୁଙ୍କ ପାଖକୁ ଆସିବ ଏମାନେ ହିଁ ରେସ୍ପନ୍ସିବୁଲ ହେଇଥାନ୍ତି ହେଲା। ତାପରେ ମାନେ ଶିଶୁର ଉଚ୍ଚତା, ଆଖି ଡୋଳାରେ ରଙ୍ଗ, ନାକର ଆକୃତି, କେଶର ରଙ୍ଗ, ଓଠର ଆକୃତି ଆଦି ଗୁଣ ଗୁଡିକ ଉତ୍ପାଦନ ଅଣୁ ଅନୁସାରେ ବିକଶିତ ହୋଇଥାଏ। ଯୋଉଟାକି ଆମେ କାଲି କ୍ୱେଶ୍ଚନଟା କରିଥିଲେ ଯେ ଶାରୀରିକ ବିକାଶରେ ଅଧିକ ପ୍ରଭାବ ପକାଇଥାଏ ବଂଶଗତ ଗୁଣ ଗୁଡିକ, ବୁଝିପାରିଲ? ଯେମିତି ତାର ସେପ ସାଇଜ, ତାର କେମିତି ସେ ଦେଖିବାକୁ ହବ, ତାର ଆଖି କେମିତି, ଗୋଡ କେମିତି, ନାକ କେମିତି, ଏଇସବୁ କଣ ପ୍ରଭାବ ପକାଇଥାଏ କାର ବଂଶଗତ ଗୁଣର ହେଲା, ବୁଝିହେଲା? ବୁଝିହେଲାନି କି? କନଫ୍ୟୁଜନ ରହିଲେ ମତେ ପଚାର। ଶୁଣି ପାରୁଛ ନା? ଠିକ ଅଛି। ଦେଖ, ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ ହେଲା, ଶିଶୁର ବିକାଶ ପରିବେଶ ଦ୍ୱାରା ବହୁଳ ଭାବେ ପ୍ରଭାବିତ ହୋଇଥାଏ। ଶିଶୁର ବିକାଶ କଣ ହୋଇଥାଏ ନା ପରିବେଶ ଦ୍ୱାରା ବହୁଳ ଭାବେ, ଯେହେତୁ ଆମେ ଏବେ ଆମେ କଣଟା ପଢିଗଲେ ବଂଶଗତ ଗୁଣର ପ୍ରଭାବ ନା, ବଂଶଗତ ଗୁଣର ପ୍ରଭାବ ଗୋଟେ ଶିଶୁ ଉପରେ କେମିତି ପକଉଛି ଆମେ ସେଟା ପଢିଲେ। ଏବେ ଆମେ କଣ ପଢିବା ନା ଶିକ୍ଷାର୍ଥୀର ବିକାଶ ପରିବେଶର ପ୍ରଭାବ, ପରିବେଶ କିଭଳି ଭାବରେ ପ୍ରଭାବ ପକଉଛି। ଏ ମୁଁ ବହୁତ ଉଦାହରଣ ଏହା ଆଗରୁ ଦେଇସାରିଛି, ସମସ୍ତେ ଗୋଟେ ଗୋଟେ ଉଦାହରଣ ଦେଲେ ଦେଖି। କୁଆଡେ ଗଲ ଯଦି କିଛି ରିପ୍ଲାଏ ଦଉନୁ କାହିଁକି? କୁହ ପ୍ରିୟଙ୍କା, ହିମାଂଶୁ ସ୍କ୍ରିନ ଆସୁନି, ଆସିଲା ଏବେ? ହଁ ଆସିଲେ ମ୍ୟାମ, ଟିକେ ଟିକେ ରୁହ, ୱେଟ କର, ନେଟୱାର୍କ ପ୍ରୋବ୍ଲେମ ଥିବ। ଏବେ ଆସିଲା? ୟେସ୍ ମ୍ୟାମ। ଆଚ୍ଛା ଦେଖ, ହଁ କୁହ, ମୁଁ କଣ ପଚାରୁଥିଲି ତୁମମାନଙ୍କୁ?
ପରିବେଶର ପ୍ରଭାବ କିଭଳି ଭାବରେ ପଡ଼ିଥାଏ ମୁଖ୍ୟ ଶୁଣିପାରୁଛ ନା ଶୁଣିପାରୁନ କହୁନ କାହିଁକି ରେ ପିଲେ ପରିବେଶ ଯୋଉ ପ୍ରଭାବ କହୁଛ ଆମେ କଣ ମାନେ ପରିବେଶରେ କଣ ପ୍ରଭାବ କଣ କିଭଳି ଭାବରେ ପ୍ରଭାବ ସବୁ ପକାଏ ମୋତେ କହିଲ ଆଜି ରିପ୍ଲାଇ କାହିଁକି ଦଉନ ସରିତା ରୋଜାଲିନ ସାଧନା ସବୁ କ୍ଲାସରେ ଅଛ ନା କୁଆଡେ ପଳେଇଛ ମାନେ କ୍ଲାସ ଖୋଲି ଦେଇକି ଆଉ ଅଲଗା କାମ କଣ କାମ କରୁଛ କି ହଁ ତ କୁହ ପରିବେଶର ପ୍ରଭାବଟା ଯୋଉ ଶିଶୁ ଉପରେ ପକାଏ ପରିବେଶ ଭିତ୍ତିକ ପ୍ରଭାବଟା କଣ କଣ ପକଉଛି ପିଲା ଉପରେ ଆଚ୍ଛା ଆଜି କ୍ଲାସରେ ବୋଧେ କେହି କିଛି ରିପ୍ଲାଇ ଦବନି ସବୁ କଣ ମାନେ ଶପଥ ନେଇକି ଆସିଛ ତ ହଉ ଠିକ ଅଛି ମୁଁ ପଢେଇ ଦଉଛି କଣ କୁହ କଣ କହୁଛ କୁହ ଶିଶୁର ବୃଦ୍ଧି ଓ ବିକାଶରେ ପରିବେଶ ବହୁଳ ଭାବରେ ପ୍ରଭାବ ପକାଇଥାଏ ଉତ୍ତମ ତଥା ଅନୁକୂଳ ପରିବେଷ୍ଟନୀ ଦ୍ଵାରା ଶିଶୁର ବୃଦ୍ଧି ଓ ବିକାଶ ମଧ୍ୟ ଉପଯୁକ୍ତ ଭାବେ ହୋଇଥାଏ ଯଦି ପରିବେଶ ଅନୁକୂଳ ହୋଇନଥାଏ ତେବେ ତାର ବୃଦ୍ଧି ଓ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ କଣ ଗୋଟେ ବହିରୁ ଦେଖିକି କହୁଛ କି ନା ଏଇ ସ୍ଲାଇଡ୍ ରୁ ଦେଖିକି କହୁଛ ପରିବେଷ୍ଟନୀ ତୁମେ ନିଜ ତୁମ ଶୁଦ୍ଧ ଭାଷାରେ କୁହ ଠିକ ଅଛି ଦେଖ ଶିଶୁର ବିକାଶ ପରିବେଶ ଦ୍ଵାରା ଦେଖ ବହୁଳ ଭାବରେ ପ୍ରଭାବିତ ହୋଇଥାଏ ହେଲା ଗୃହ ପରିବେଶ ବିଦ୍ୟାଳୟ ପରିବେଶ ସାମାଜିକ ଓ ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ ଗଠିତ ଦେଖ ପରିବେଶ ଆମେ ପ୍ରଥମେ କାହାକୁ କହିବା ଯାହା ଆମ ଚାରିପାଖରେ ଅଛି ତାକୁ ଆମେ ପରିବେଶ ବୋଲି ତ କହୁଛେ ନା ଆଚ୍ଛା ଠିକ ଅଛି ତ ସେଇଠି ଶିଶୁର ପରିବେଶ ମାନେ ତାର ଗୃହ ପରିବେଶ ପ୍ରାଥମିକ ପରିବେଶ ଆମେ ଖାଲି କାଲି କ୍ୱେଶ୍ଚନ ଆନ୍ସର ପ୍ରିଭିୟସ କ୍ଲାସ ରେ ଡିସ୍କସନ କରିଥିଲୁ ହେଲା ତାପରେ ତାର ବିଦ୍ୟାଳୟ ପରିବେଶ ତାପରେ ତାର ସାମାଜିକ ଓ ନୈତିକ ପରିବେଶ ତାପରେ ତାର ଶିଶୁର ନିଜର ସଂଗଠିତ ପରିବେଶ ହେଲା ଏଗୁଡାକ କି କିଭଳି ଭାବରେ ପ୍ରଭାବ ପକାଏ ନା ସମସ୍ତ ପ୍ରକାର ପ୍ରୋତ୍ସାହନ ଉପଦେଶ ଉତ୍ସାହ ସୁବିଧା ସୁଯୋଗ ଶିକ୍ଷା ଓ ତାଲିମ ଶିଶୁ ଉପରେ ଗଭୀର ଭାବେ ପ୍ରଭାବ ପକାଏ ଦେଖ ଏଠି ବହୁତ ଗୁଡାକ ୱାର୍ଡ ଅଛି ପ୍ରୋତ୍ସାହନ ମାନେ ବୁଝିବା ପ୍ରଥମ ପ୍ରୋତ୍ସାହନ କଣ ପ୍ରୋତ୍ସାହନ ମାନେ କଣ କହିଲେ ପିଲେ ପ୍ରୋତ୍ସାହନ ଜିନିଷଟା କଣ କହ ଗୋଟେ ଏକ୍ସାମ୍ପଲ ଦିଅ ମତେ ଗୋଟେ କାମ କରିବା ପାଇଁ ଶିଶୁକୁ ଆଗ୍ରହ ଉତ୍ସାହ କରିବା ତାକୁ ତାକୁ ପଜିଟିଭ ଥିଙ୍କିଂ ଦବା ନା ତାକୁ ପ୍ରୋତ୍ସାହନ କରିବା ତାକୁ ମାନେ କଣ କରିବା ଆମେ ପୁଶ୍ କରିବା ପଛରୁ ଯେ ଏଇ କାମଟା ତୁ କର ତାକୁ ଭଲ ଉପଦେଶ ଦବା ଯେମିତିକି କହିବା ତାର ଯୋଉ ଡିଟର୍ମିନେସନକୁ ଆମେ ବଢେଇବା ଯେ ନା ତୁ କରିପାରିବୁ ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ ହଁ ସେଟାକୁ ଆମେ କଣ କହିବା ପ୍ରୋତ୍ସାହନ ବୋଲି କହିବା ଉପଦେଶ ଦବା ଦେଖ ପିଲାମାନେ ଭଲ ଭଲ ଉପଦେଶ ହିଁ ବେଳେ ବେଳେ ସେମାନଙ୍କୁ ବହୁତ ଇଫେକ୍ଟ ପକାଏ ଆଉ ଯଦି ତୁମେ ଖରାପ ଉପଦେଶ ଦଉଥିବ ଗୋଟେ କିଛି ଖରାପ ଇଏ କରୁଥିବ ସେଟା ବି ତାଙ୍କ ଉପରେ ଇଫେକ୍ଟ ପକାଏ ବୁଝିପାରିଲ ତ ତୁମେ ଯେଉଁଭଳି ଭାବରେ ଉପଦେଶ ତାଙ୍କୁ ଦବ ସେମାନେ ସେଇଭଳି ଭାବରେ ସାମାଜିକ ଗୁଣ ତାଙ୍କର କଣ ବୃଦ୍ଧି ହବ ହେଲା ଉତ୍ସାହ ବଢେଇବା ତାଙ୍କର ସୁବିଧା ସୁଯୋଗ ଦବା ଯେମିତିକି ଦେଖ କ୍ଲାସରୁମରେ ବହୁତ ଟିଚର୍ସ ଅଛନ୍ତି ଯେମାନେ କି ସବୁ ପିଲାଙ୍କୁ ସେଇ ସୁବିଧା ସୁଯୋଗ ଦେଇନଥାନ୍ତି କେବଳ ବଛାକୁଛି କେତେ ଜଣ ମାନେ ଷ୍ଟୁଡେଣ୍ଟସ୍ ଥିବେ ତାଙ୍କୁ ହିଁ ସେମାନେ କଣ କରୁଥିବେ ସୁଯୋଗ ଦଉଥିବେ ଆଉ ପାର୍ଟିସିପେଟ କରିବା ପାଇଁ ଅଲଗା କିଛି ଜିନିଷରେ ତାଙ୍କୁ ସୁଯୋଗ ଦଉନଥିବେ ତ ତାହେଲେ ତାଙ୍କର ଉପଯୁକ୍ତ ପରିବେଶ ତାଙ୍କୁ ମିଳିବ କି ପରିବେଶ କହିଲେ ଯୋଉଟା କି ମାନେ ଯାହା ବି କିଛି ଅଛି ସମସ୍ତଙ୍କୁ ସମାନ ମାନେ ପରିମାଣରେ ସମାନ ଆକାରରେ ଏଭେଲେବୁଲ ହବା ଦରକାର ହେଲା ଦେଲେ ଯାଇ ସେଇ ପରିବେଶକୁ କଣ କହିବା ଆମେ ଗୋଟେ ବାଲାନ୍ସ ହେଇକି ଅଛି ଯେ ଏଇ ପରିବେଶ ଗୋଟେ ଶିଶୁ ରହିଲେ ଉପଯୁକ୍ତ ଜ୍ଞାନ ଆହରଣ କରିପାରିବ ବୁଝିହେଲା ଆଜ୍ଞା ସ୍କ୍ରିନ୍ ସୋ କରୁନି ଏବେ କଲା ଆସିଲା ଆଜ୍ଞା ଆଚ୍ଛା ଠିକ ଅଛି ତାପରେ ଦେଖ କଣ ନା ଶିଶୁର ବିଶେଷ ଗୁଣ ଗୁଡିକ ତାର ବଂଶ ଗୁଣ ଦ୍ଵାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣ ଗୁଡିକ ଉପଯୁକ୍ତ ଭାବେ ବିକଶିତ ହୋଇପାରିବ ନାହିଁ
ସେଇ ପରିବେଶ ଗୁଡିକ ହେଉଛନ୍ତି। ଦେଖ ମୁଁ ତୁମକୁ ପ୍ରିଭିୟସ କ୍ଲାସରେ ତୁମମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ଯେତେ ସିଏ ଭଲ ଗୁଣ ନେଇକି ଆସିଥାଉ, ଯଦି ଆମେ ସେଇଭଳିଆ ତାକୁ ସାର୍କମଷ୍ଟାନ୍ସ ନ ଦବା ବା ସେଇଭଳିଆ ଜିନିଷ ତାକୁ ଯୋଗେଇ ନ ଦବା, ତାହେଲେ ସେ କଣ ମାନେ ହଉଛି ସେ ମାନେ ତାର କଳାଟା କଣ ପ୍ରସ୍ଫୁଟିତ ହବ କି? ଯେମିତି କି ଗ୍ୟାସ ଟାଙ୍କିଟେ ଅଛି, ଚୁଲା ନଥିବ, ଜଳିବ କି ଗ୍ୟାସ? ଜଳିବ ନା। ତେଣୁକରି ଯଦି ବି ତାର କିଛି ଗୁଣ, କିଛି ତାର ଯଦି ତାର ଇନର ଟ୍ୟାଲେଣ୍ଟ ଅଛି, କିଛି ତାର ମାନେ ଏସ୍ ଫ୍ୟାକ୍ଟର ଅଛି, ତାହେଲେ ତାକୁ ଆମେ କଣ କରିବା, ତାକୁ ଆମେ ପ୍ରୋତ୍ସାହିତ କରିବା, ତାକୁ ଏନହାନ୍ସ କରିବା ତାର ଗୁଣ ଗୁଡିକୁ, ହେଲା, ସେଭଳି ପରିବେଶ ଯୋଗେଇ ଦେବା, ତାହେଲେ ସେ କଣ କରିବ, ସେ ପ୍ରସ୍ଫୁଟିତ ହୋଇ ଉଠିବ, ତାର ଗୁଣ ଗୁଡିକ ସମସ୍ତଙ୍କୁ କଣ ହବ ଦେଖାଯିବ, ହେଲା। ତାପରେ ଦେଖ ସେ କହିଛି ଯେ ସେ ମାନେ ଯୋଉ ପିଲାକୁ ସେ ଉପଯୁକ୍ତ ପରିବେଶ ଦେବା ପାଇଁ ହେଲେ ଆମକୁ କୋଉ ଦିଗ ପ୍ରତି ସାବଧାନତା ଅବଲମ୍ବନ କରିବା ଦରକାର? ଦେଖ ପ୍ରଥମ ହଉଛି ଗୃହ ପରିବେଶ, କାହିଁକି ନା ମୁଁ କହିଥିଲି ଯେ ପରିବେଶର ପିଲାର ପ୍ରାଥମିକ ପରିବେଶ ହଉଛି କଣ, ତାର ଗୃହ, ସେଇଠୁ ଆମେ ଷ୍ଟାର୍ଟ କରିବା। ଉତ୍ତମ ପାରିବାରିକ ପରିବେଶ ଶିଶୁର ଜୀବନ ଉପରେ ଅଧିକ ପ୍ରଭାବ ପକାଏ, କହିଥିଲି ଏଇଟା ବି ମୁଁ ଆଗରୁ ଡିସ୍କସନ କରିଥିଲି ନା। ଯଦି ଗୋଟେ ଫ୍ୟାମିଲିରେ ଭଲ ବ୍ୟାକଗ୍ରାଉଣ୍ଡ ଥିବ, ଭଲ ପରିବେଶ ଥିବ, ତାହେଲେ କଣ ହବ, ସେଠି ଭଲ ଶିଶୁଟେ ଗୋଟେ ଭଲ ତାର ପର୍ସନାଲିଟି ଭଲ ଡେଭଲପ ହବ ନା। ପିତା ମାତାଙ୍କ ଅତ୍ୟଧିକ ସ୍ନେହ, ଶିଶୁ ପ୍ରତି ଅବହେଳା, ଶିଶୁକୁ ଆଦର ସ୍ନେହ କରିବା ବଦଳରେ ଅବହେଳା କରିବା, ଶିଶୁକୁ ଅନ୍ୟ ଶିଶୁ ସହ ତୁଳନା କରିବା, ସାମର୍ଥ୍ୟ ନ ଥାଇ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଇତ୍ୟାଦି କାର୍ଯ୍ୟ ଦ୍ୱାରା ଶିଶୁର ନିଜ ଉପରେ ଥିବା ବିଶ୍ୱାସକୁ କମାଇ ଦିଏ ଓ ଶିଶୁ ବିଭିନ୍ନ ସମସ୍ୟା ସମାଧାନ କରିବାରେ ବିଫଳ ହୁଏ। ଦେଖ ବହୁତ ଫ୍ୟାମିଲିରେ ଅଛନ୍ତି ପିଲାଙ୍କୁ ବହୁତ ଗେଲ କରିକି ବିଗାଡ଼ି ଦିଅନ୍ତି, ଆଉ କେତେ କେତେ ଅଛନ୍ତି ସେମାନେ ମାନେ ନିଜ ଜବ୍ରେ ଏତେ ବିଜି ଥାନ୍ତି ଯେ ପିଲାମାନଙ୍କୁ ଟାଇମ୍ ଦେଇପାରନ୍ତିନି, ହେଲା। ଆଉ ଏମିତି ବି ଗାର୍ଡିଆନ ଅଛନ୍ତି ଯେ ମାନେ ମାନେ ସେ ପିଲାର ସେତିକି କାମ କରିବା ପାଇଁ, ଯେମିତିକି ଦେଖ ଗୋଟେ 5 ବର୍ଷର ପିଲାଟି ସେ କଣ ଶିଖିପାରିବ, ଓହା ଶିଖିପାରିବ, 1, 2 ଶିଖିପାରିବ, 1, 2, 3 ଶିଖିପାରିବ, କମ୍ୟୁନିକେସନ ସ୍କିଲ, ଆସୋ ଯାଅ ଖାଅ, ଏକ୍ସେମ୍ ବର୍କ କିଛି ଶିଖିପାରିବ, ତାକୁ ଯଦି ଆମେ କହିବା ସେ ଗୁଣନ ଶିଖିବ, ହରଣ ଶିଖିବ, ଫେଡ଼ାଣ ଶିଖିବ, ଭଗ୍ନ ସଂଖ୍ୟା ଶିଖିବ, ସେ ଶିଖିପାରିବ କି? ଶିଖିପାରିବ କୁହ, ତାହେଲେ ସିଏ କଣ ହବ, ସିଏ କଣ ଭାବିବ ଯେ ମୋ ବୟସର ଶିଶୁ ମାନେ ଏଇସବୁ କାମ କରିଦଉଛନ୍ତି, ମୁଁ କରିପାରୁନି, ତେଣୁକରି ସେ ନିଜକୁ କଣ ଗିଲ୍ଟି ଫିଲ୍ କରିବ, ତାପରେ କଣ ହବ, ତା ଉପରେ ଗୋଟେ ବର୍ଡନ ଭଳିଆ ଗୋଟେ ଜିନିଷ ରହିଯିବ, ଯାହାଫଳରେ କି ତାର କଣ ହବ, ତାର ଯୋଉ ଶୈଶବ ଅବସ୍ଥାଟାକୁ ଖରାପ ହେଇଯିବ। ଶୈଶବ ଅବସ୍ଥା ଖରାପ ହେଲେ ତା ପରବର୍ତ୍ତୀ ଅବସ୍ଥା ଗୁଡିକ ଅବଭିୟସଲି ନିହାତି ତ ଖରାପ ହବ ନା, କାହିଁକି ନା ସବୁ ଆମର ଜୀବନ ମାନେ ଆମର ଯୋଉ ବିକାଶଟା ବୃଦ୍ଧି ଆଉ ବିକାଶଟା, ବୃଦ୍ଧି ତ ନୁହେଁ ବିକାଶ, ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଯଦି ପ୍ରଥମ ପ୍ରକ୍ରିୟାର ପ୍ରଥମ ସୋପାନରେ ଆମେ ଖରାପ ଖୋରାକ ପୋଷାକ ଛୁଆକୁ ଦବା, ତାହେଲେ ସେଠି କଣ ହବ, ପୁରା ତାର ସେଇ ପ୍ରସେସଟା ଜନ୍ମରୁ ସେ ଯୋଉ ଯୋଉ ଆଗକୁ ଯୋଉ ପ୍ରସେସ ଅଛି ସେଗୁଡା ଖରାପ ହବ ନା ଭଲ ହବ? ତାପରେ ଦେଖ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଇତ୍ୟାଦି ଯୋଉଟାକୁ ମୁଁ କହିଗଲି, ହେଲା, ଶିଶୁ ସମସ୍ୟା ସମାଧାନ କରିବାରେ ବିଫଳ ହବ, ତେଣୁ ତାକୁ ଯଦି ଆମେ ଏବୁଲ କରେଇବାନି, ତାକୁ ସେଇଭଳିଆ ପରିବେଶ ଦବାନି, ତାହେଲେ ସେ କଣ ହବ, ଅବଭିୟସଲି ନିହାତି ବିଫଳ ହେଇଯିବ, ହେଲା। ଦେଖ ତାପରେ କଣ ନା, ପିତା ମାତା ପରିବାର ବର୍ଗ ଶିଶୁର ଲାଳନ ପାଳନର ସ୍ନେହ, ଯୋଉଟାକୁ ମୁଁ ଆଗରୁ ଡିସ୍କସନ କରିଥିଲି ସେଇ ଜିନିଷଟାକୁ ଅଛି। ତାପରେ ଦେଖ ବିଦ୍ୟାଳୟ, ହେଲା, ପ୍ରଥମେ କଣ କହିଲା ନା ଗୃହ ପରିବେଶ କହିଥିଲି ନା, ପ୍ରାଇମେରି ତାର ଯୋଉ ଫ୍ୟାକ୍ଟର ହଉଛି ପରିବେଶରେ ସେ ହଉଛି ଗୃହ ପରିବେଶ, ତାପରେ ଆମର ବିଦ୍ୟାଳୟ ପରିବେଶ ଆସିଲା। ଶିଶୁର ବ୍ୟକ୍ତି ଗଠନରେ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ, ହେଲା, କାହିଁକି ଦେଖିବା ନା, ଉତ୍ତମ ବିଦ୍ୟାଳୟ ପରିବେଶ ଶିକ୍ଷକ ମାନଙ୍କ ସ୍ନେହ ବ୍ୟବହାର ଚାଲିଚଳନ ପାଠଦାନ ଶୈଳୀ ଶିଶୁକୁ ଜ୍ଞାନ ଆହରଣ ପାଇଁ ପ୍ରୋତ୍ସାହିତ କରେ। ଦେଖ ବର୍ତ୍ତମାନ ଟାଇମରେ ସବୁ ଗାର୍ଡିଆନ ମାନେ ଚାହୁଁଛନ୍ତି କଣ, ତାଙ୍କ ଛୁଆଙ୍କୁ ଗୋଟେ ଭଲ ଏଜୁକେସନ ଦେବା ପାଇଁ, ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡାକରେ ସେଇଭଳିଆ ଗୁଣାତ୍ମକ ମାନର ଜିନିଷ କି ସେଇଭଳିଆ କିଛି ମାନେ ସରକାର ଦଉଛନ୍ତି, କିନ୍ତୁ ଆମ ଟିଚର୍ସ ମାନେ କଣ କରୁଛନ୍ତି, ସେ ଜିନିଷକୁ ପ୍ରପର ୱେରେ ତାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଯେହେତୁ ସରକାରଙ୍କର ଭୁଲ ଥାଉ ବା ଶିକ୍ଷକଙ୍କର ଭୁଲ ଥାଉ ବା ଆଡମିନିଷ୍ଟ୍ରେଟିଭ ପାୱାରରେ ଭୁଲ ଥାଉଛି, ଯାହା ବି କିଛି କମ୍ୟୁନିକେସନ ଲାକୁନା ହେଲା ବେଳକୁ କଣ ହଉଛି, ଯୋଉ ଆମର ପରିବେଶଟା ଗୋଟେ ଶିକ୍ଷିତ ପରିବେଶ, ଯୋଉ ଶିକ୍ଷଣର ପରିବେଶ ଯୋଉ ଗଠନ ହେଇପାରୁନି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡାକରେ, ସେଥିପାଇଁ ଗାର୍ଡିଆନ ମାନେ କଣ କରୁଛନ୍ତି, ତାଙ୍କ ପିଲାଙ୍କ ପାଇଁ ପ୍ରପର ମାନେ କଣ ଏନଭାୟରମେଣ୍ଟ ପାଇଁ ସେମାନେ ପ୍ରାଇଭେଟ ସ୍କୁଲରେ ଛାଡୁଛନ୍ତି, ୟେ ସର ନୋ? ତ ଏଇସବୁ ଜିନିଷର ପ୍ରୋବ୍ଲେମ ହଉଛି, ହେଲା, ସେଥିପାଇଁ କୁହାଯାଇଛି ଯଦି ଗୋଟେ ବିଦ୍ୟାଳୟ ପରିବେଶ ମାନେ ଉତ୍ତମ ହବ, ତାହେଲେ ସେ ଶିକ୍ଷାର୍ଥୀର କଣ ହବ, ଭବିଷ୍ୟତ ଅବଭିୟସଲି ନିହାତି ତ ଉଜ୍ଜଳ ହବ ନା।
ଯଦି ସେ ଭଲ ଏଜୁକେସନ ଛୋଟ ବେଳରୁ ନବ ତ ତାର ଲାଇଫ ଟାଇମ ପାଇଁ ତାର ଲାଇଫ ସିକ୍ୟୁରିଟି ତାର ଲାଇଫଟା କେତେ ସିକ୍ୟୁର ହେଇଯିବ ଯଦି ତାକୁ ଆମେ ଷ୍ଟାର୍ଟିଂରୁ ଠିକ ମାନେ ଟାଇମରୁ ଯଦି ଆମେ ଭଲରେ ମାନେ ପୁରା ପ୍ରପର ଏଜୁକେସନ ନଦେବା ତାକୁ କହିବା 6-8-9 ବେଳେ ତାକୁ କହିବା ତୁ ଏବେ ଭଲସେ ପଢ ସେ ପାରିବ କି ସେ କଣ କ୍ୟାପଚର କରିପାରିବ ସେ ପାଠ ଗୁଡାକ ପାରିବନି ନା ଦେଖ ତାପରେ ଦେଖ ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ ନିମ୍ନମାନର ପାଠଦାନ ପ୍ରଣାଳୀ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ ଓ ବ୍ୟକ୍ତିତ୍ୱ ଉପରେ ପ୍ରତିକୂଳ ପ୍ରଭାବ ପକାଏ ଯେମିତି ଦେଖ ମୁଁ କହିଥିଲି ଆଗରୁ ଯେ ଶିକ୍ଷକ ମାନଙ୍କର ବ୍ୟବହାରଟା ନା ଦେଖିଲେ ବହୁତ ମାନେ ପିଲାଙ୍କ ଉପରେ ବହୁତ ପ୍ରଭାବ ପକାଏ ହେଲା ଯାହାଦ୍ୱାରା କି ପିଲାମାନେ କଣ କରନ୍ତି ମାନେ ବହୁତ ପିଲା ଇଣ୍ଟରଭର୍ଟ ହେଇଯାନ୍ତି ବହୁତ ପିଲା ମାନେ କଣ କରନ୍ତି ଶିକ୍ଷକଙ୍କୁ ପସନ୍ଦ କରନ୍ତିନି କିଛି କଥା କହିଲେ ସେମାନେ ବିରକ୍ତ ହୁଅନ୍ତି ଚିଡ଼ଚିଡ଼ା ହୁଅନ୍ତି ତେଣୁ କରି ତାଙ୍କର କଣ ତାଙ୍କ ପରିବେଶଟା ତ ହିଁ ଖରାପ ହେବ ବିଦ୍ୟାଳୟ ପରିବେଶ ଖରାପ ହେଇଗଲେ ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ ଅବିୟସଲି ଖରାପ ହେଇଯିବ ନା ବୁଝିଗଲା ତାପରେ ଦେଖ ସାଙ୍ଗସାଥି ସାଙ୍ଗସାଥି ମାନଙ୍କର ସାହାଯ୍ୟ ଶିଶୁ ମନରେ ସହଯୋଗୀ ମନୋଭାବ ସୃଷ୍ଟି କରିଥାଏ ହେଲା ଆଉ କେତେକ କ୍ଷେତ୍ରରେ ଖରାପ ସାଙ୍ଗମାନଙ୍କ ସହ ମିଶି ପିଲା ଅପଚାରୀ ହୋଇଥାଏ ତୁମମାନଙ୍କୁ ବି ଘରେ ବହୁତ ଥର କହିଥିବେ ଏ ତୁ ସେ ପିଲାଟା ସହିତ ମିଶ ନା ସେ ସାଙ୍ଗଟା ଭଲ ନୁହେଁ ଏ ସାଙ୍ଗଟା ଭଲ କାହିଁ କୁହନ୍ତି ସେ ତାର ଆକ୍ଟିଭିଟି ସେଇଭଳିଆ ଯଦି ତୁମେ ତା ସହିତ ମିଶିବ ତାହେଲେ କଣ ହବ ତୁମେ ତା କତିରୁ ଖରାପ ଗୁଣ ହିଁ ଆରୋହଣ କରିବ ଯଦି ତୁମେ ଗୋଟେ ଭଲ ସାଙ୍ଗ ସହିତ ମିଶିବ ତାହେଲେ କଣ ହବ ତାକୁ ତାକୁ ତା ପାଖରୁ ଭଲ ଗୁଣଟା ହିଁ ଆରୋହଣ କରିବ ନା କରିବ କି ନାହିଁ ତାପରେ ଦେଖ କେତେକ ପିଲା ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେବା ଫଳରେ ସେମାନେ ଅନ୍ୟ ଆଡେ ସୁଖ ଶାନ୍ତି ଖୋଜନ୍ତି ଯେମିତିକି ପିଲାମାନେ ତାଙ୍କ ବାପା ମା ଯଦି ଚାକିରି କରିଥିବେ ତାହେଲେ ସେ ପିଲାମାନେ କଣ କରିବେ ତାଙ୍କ ବାପା ମାଙ୍କର ସ୍ନେହରୁ ବଞ୍ଚିତ ହେଲେ ଆଉ ସେମାନେ କଣ କରିବେ କେତେ ସାଇ ପଡ଼ିଶା କି କିଏ ସାଙ୍ଗ କି କିଏ ସାଙ୍ଗର ଗାର୍ଡିଏନ୍ସ ଥିବେ ମାନେ ତାଙ୍କ ପାଖରୁ କଣ କରିବେ ସ୍ନେହ ଖୋଜି ବୁଲିବେ ତ ତାଙ୍କ ସେମାନେ କଣ ତାଙ୍କ ଲକ୍ଷ୍ୟ ପଥଭ୍ରଷ୍ଟ ହେଇଯିବେ ସେମାନେ ବୁଝିଗଲା ନା ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଲାଳିତ ପାଳିତ ହେଉଥିବା ପିଲାମାନେ ଅପଚାରୀ ଦଳ ମାନଙ୍କ ସହ ମିଶି ଫଳରେ ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି ଯେମିତିକି ଦେଖିବ ପିଲାମାନେ ଛୋଟ ଛୋଟ ପିଲାମାନେ ଆମ ବଡ ପିଲାଙ୍କ ପାଇଁ ବହୁତ କିଛି ଆଶା ଆମେ ଏଇଟା ଆଣିବା ସେଟା ଆଣିବା ସେଟା ଖାଇବା ଏଇଟା ଖାଇବା ଯେତେବେଳେ ପିଲାଙ୍କୁ ନ ମିଳେ ସେମାନେ କଣ କରିବେ ମାନେ ଯୋଉ ଖରାପ ସାଙ୍ଗ ସହିତ ମିଶି କି କିଛି ଖରାପ କାମ କରି ସେମାନେ କଣ କରନ୍ତି ନିଜ ଲାଇଫ ଟାକୁ ବରବାଦ ମାନେ ନଷ୍ଟ କରିଦିଅନ୍ତି ନା ସେଇ କଥାଟା ହିଁ ଦେଇଛି ଏବଂ ନା ପିତାମାତା ଓ ଶିକ୍ଷକ ପିଲାମାନଙ୍କୁ ଅପଚାରୀ ଦଳରେ ନ ମିଶିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ ଏଇ ଏଥିପ୍ରତି କଣ ବାପା ମା ସତର୍କ ରହିବା ଦରକାର ଯେମିତିକି ତାଙ୍କ ପିଲାମାନେ କିଛି ଖରାପ ଗୁଣ ବା କିଛି ଖରାପ ଜିନିଷ ଆହରଣ ଏମିତି ନ କରନ୍ତୁ ଯେମିତି ନ ଶିଖନ୍ତୁ ସେଇ ପ୍ରତି ବାପା ମା ଏହା ପ୍ରତି କଣ ରହିବା ଦରକାର ପିଲା ସଚେତନ ରହିବା ଦରକାର ହେଲା ତାପରେ ଦେଖ ସମାଜ ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ ହେଲା ସମାଜରେ ଯାହା ବି ହଉଛି ଦେଖିଥିବ ତୁମ ଫ୍ୟାମିଲିରେ ତୁମ ବଡ ଭାଇ ଭଉଣୀ ମାନେ ତୁମେ ମାନେ କେହି ରିଲେଟିଭ ଆସିଲେ ନମ କରୁନଥିବେ ଜୁହାର କରୁନଥିବେ ହେଲେ ତୁମେ ବି ସେୟା କରିବ ଦିଦି ମୋ ଭାଇ ନମ କରୁନଥିବେ ଆମେ କାହିଁ ନମ କରିବୁ ହୁଏ କି ନାହିଁ ହେଲା ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା ଗୋଷ୍ଠୀଗତ କାର୍ଯ୍ୟ ଧର୍ମ ନିରପେକ୍ଷତା ଗୁରୁଜନ ମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ଗୁଡିକୁ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରିଥାଏ ଯେମିତିକି ତୁମେ ତୁମ ଫ୍ୟାମିଲିରେ ବା ତୁମେ ଆଉ କୋଉଠି ସ୍କୁଲରେ ବି ତୁମେ ଯେମିତି ତୁମ ଟିଚରଙ୍କୁ ସମ୍ମାନ ଦଉଥିବ ବା ତୁମ ବଡ ମାନଙ୍କୁ ଯେମିତି ସମ୍ମାନ ଦଉଥିବ ତୁମ ଯୋଉ ତୁମ ସାନ ଭଉଣୀ ଭାଇ ଭଉଣୀ ମାନେ ବା ତୁମର ଯୋଉ ସେ ଯୋଉ ତାର ଗାଡି ଗାଇଡ ମାନେ ଯୋଉ ତାର ଗାର୍ଡିଆନର ଯୋଉ ଆଉ କିଏ ସିଏ ଯଦି ତାଙ୍କ ବଡ ମାନଙ୍କୁ ସମ୍ମାନ ଦଉନଥିବ ଯେମିତି ଦେଖିଥିବ ବହୁତ ବାପା ମା ଅଛନ୍ତି ତାଙ୍କ ବାପା ମା ମାନଙ୍କୁ ଯେମିତିକି ମାନେ ଜେଜେବାପା ଜେଜେମାଙ୍କୁ ମାନେ କଣ ଅଣଦେଖା କରନ୍ତି ତ ସେମାନେ ବି ସେଇଠୁ କଣ ଶିଖିଲେ ସେ ସେଇ ଅଣଦେଖା ଜିନିଷଟା ହିଁ ଶିଖିଲେ ନା ଭଲ ଗୁଣ ଶିଖିଲେ କି କୁହ ସେଠୁ ସେମାନେ ସେ ଭଲ ଗୁଣଟା ଶିଖିବେ ନା ଖରାପ ଗୁଣଟା ଶିଖିବେ ଅବିୟସଲି ଖରାପ ଗୁଣଟା ହଁ ତ ସେଇଥିପାଇଁ ସେମାନେ ଜଲ୍ଦି ମାନେ ମାନେ ପିଲାମାନେ ଦେଖିକି ହିଁ ବେଶୀ ଶିଖନ୍ତି ସେଇ ଟାଇମରେ ଯୋଉ ବାଲ୍ୟାବସ୍ଥା ଆଦ୍ୟବାଲ୍ୟାବସ୍ଥା ଯୋଉ ଶୈଶବ ଅବସ୍ଥା ଯୋଉ ଆମର ଯେତିକି ବି ଅବସ୍ଥା ଅଛି ସବୁ ପିଲା ଦେଖିକି ହିଁ ବେଶୀ ଶିଖନ୍ତି ଦେଖିକି କରିକି ସେମାନେ ଦେଖୁଥିବେ ଯେମିତି ତାଙ୍କ ଘର ଲୋକ ଯେମିତି କରୁଥିବେ ସେମାନେ ବି ସେମିତି କରିବେ ସେମାନେ ବି ସେଇ ହେବିଟ ମାନେ ଗୋଟେ ହେବିଟରେ ମାନେ ପଡିଯିବେ ହେଲା ସେଇଆ ହିଁ କରିବେ ସେଇ ଭୁଲ କାମ ହିଁ କରିବେ କାହିଁକି ନା ସେମାନେ ପ୍ରଥମରୁ ଶିଖିଛନ୍ତି ନା
ପ୍ରତ୍ୟେକ ପରିବାର ଓ ସମାଜ ତାର ନିକଟ ପରିବେଶକୁ ଉତ୍ତମ ରୂପେ ବୁଝି ସେହି ଅନୁଯାୟୀ ଶିଶୁର ବ୍ୟକ୍ତିତ୍ୱ ଗଠନରେ ସହାୟକ ହେବା ଦରକାର ହେଲା। ତାର ଉପଯୁକ୍ତ ପରିବେଶ ଆମେ ତାକୁ ଗଠନ କରିକି ଦବା ନିହାତି ଦରକାର, ବୁଝିହେଲା। ଦେଖ ଏତିକି ତ ଥିଲା ଆମର, ହଉଛି କଣ ଏତେ ପର୍ଯ୍ୟନ୍ତ ବୃଦ୍ଧି ଆଉ ବିକାଶ। ବୃଦ୍ଧି ଆଉ ବିକାଶ ମାନେ କାହାକୁ କୁହାଯାଏ ଜାଣିପାରିଲ? ବିକାଶର କଣ କଣ ସବୁ ନୀତି ଗୁଡିକ ଅଛି ତାକୁ ବି ମୁଁ କହିଛି, ବିକାଶ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ବି କହିଛି ହେଲା, ଆଉ ଜିନ୍ ପିଆଜେଟ୍ ଥିଓରି କଥା ବି କହିଛି। ତୁମର ସିଟି ଏଣ୍ଟ୍ରାନ୍ସଟା ହବ କି ନାହିଁ ତାର କନଫର୍ମେସନ କିଛି ଆସିନାହିଁ, ହେଇବି ପାରେ ନ ହେଇବି ପାରେ, ବୁଝିହେଲା। ତ ତେଣୁକରି ତୁମେ ମାନେ ପଢା ସହିତ ସବୁବେଳେ ରିଲେଟେଡ୍ ହେଇକି ଥାଅ। ଆଉ ପାଠ ଗୋଟେ ଏମିତି ଜିନିଷ ଯେ ତୁମେ ଆଜି ପଢିଦେଲେ ସରିଯିବନି କି ହଉଛି କେହି ନେଇଯିବନି, ବୁଝିପାରିଲ? ତ ତେଣୁକରି ପଢା ସହିତ ସବୁବେଳେ ଟଚ୍ ରଖ। ତୁମେ ଭାବିବନି ଯେ ଆଜି ମୁଁ 8 ଘଣ୍ଟେ କ୍ଲାସ କରିଦେଲି ମାନେ ଏଇଟା ମୋର ବେଷ୍ଟ ଚାଲିଗଲା, କିଛି ୱେଷ୍ଟ ନାହିଁ ହେଲା, ବୁଝିପାରିଲ? ତ ତେଣୁକରି ଆମର ବୃଦ୍ଧି ଆଉ ବିକାଶ ଟପିକଟା ସରିଗଲା। ତେଣୁକରି ମୁଁ ଯେତିକି ବି କ୍ୱେଶ୍ଚନ ଡିସ୍କସନ କରିଦେଇଥିଲି, ଆଉ ବି ଏକ୍ସଟ୍ରା କ୍ୱେଶ୍ଚନ ଅଛି ମୋ ପାଖରେ ଡିସ୍କସନ କରିଥିଲି। ତେଣୁକରି ତୁମେ ଯେତିକି ବି ପଢେଇଛି ତା ଉପରେ ଟିକେ କନସେନଟ୍ରେସନ କରିବ। ଆଜ୍ଞା ମ୍ୟାମ, ଆମର ଯୋଉ 15 ତାରିଖରୁ ମାନେ ପେମେଣ୍ଟ ର ଆଉ ଥରେ ଏଗେନ୍ ପେମେଣ୍ଟ କରି କ୍ଲାସ ଚାଲୁ ହବ ନା? ହଁ, ଯଦି ତମେ ମାନେ ଟିକେ ବେଶୀ ମାନେ ଦେଖ ଏମିତି 10-12 ଜଣଙ୍କ ପାଇଁ ତ କ୍ଲାସ କରି ହବନି ନା, ଯଦି ତମେ ମାନେ 30-40 ଜଣ ଗ୍ୟାଦରିଂ ହେଲ ପୁଣି ପେମେଣ୍ଟ ଦେଲ, ତାହେଲେ ଆମ କ୍ଲାସଟା ଯେମିତି ଚାଲୁଛି ସେମିତି ଚାଲିବ। ଓକେ, ୟେସ୍ ମ୍ୟାମ୍। ତେଣୁ ଦେଖ ଏକ୍ସାମ ହବ କି ନାହିଁ, ଦେଖ ମୁଁ ଯେତେବେଳେ ଏମିତି ଆର ବର୍ଷ ବି ତା ଆଗ ବର୍ଷ ବି ଏମିତି ବାହାରିଥିଲା ଯେ DLED କୋର୍ସ ବନ୍ଦ ହେଇଯିବ କି ଏମିତି ହବ ନାହିଁ, ସେଟା କହି ହବନି, ହେଇବି ପାରେ ନ ହେଇବି ପାରେ। ତେଣୁକରି ଆମେ ତ SERT ବୋର୍ଡ ରେ ନାହୁଁ ନା, ତେଣୁକରି କହିପାରିବୁନୁ, ବୁଝିହେଲା। ତ ଏଟା କିଛି କନଫର୍ମେସନ କିଛି ନୋଟିସ ବି ଆସିନି ଯେ ହେଇନପାରେ, ଆର ବର୍ଷ ବି ଏମିତି କହୁଥିଲେ ହବନି ହବନି ହବନି, ତାପରେ ବି ତ ହେଲା ନା ଏଣ୍ଟ୍ରାନ୍ସ। ଦେଖ ତୁମେ ମାନେ କଣ ଡିସାଇଡ କରିବ। ଓକେ, ତାପରେ ଆଜି ଗୋଟେ ମୁଁ ନୂଆ ଟପିକ ପଢେଇବି, କଣ ନା TLM। TLM ବିଷୟରେ ଜାଣିଛ ତ, ସ୍କୁଲ ମାନଙ୍କରେ ସମସ୍ତେ ଦେଖିଥିବ, ତୁମ ବେଳେ ତ ଆସି ଯାଇଥିବ TLM, ଶୁଣିଛ ତ କେବେ ୱାର୍ଡଟା TLM? ଶୁଣିଛ ନା ମାନେ ପିଲା ଶୁଣି ନା? ହଁ, ଆଚ୍ଛା, ତୁମ ବିଦ୍ୟାଳୟରେ ଯେତେବେଳେ ତୁମେ ମାନେ ପଢିବାକୁ ଯାଉଥିଲ, ସେତେବେଳେ ଟିଚର ଯେତେବେଳେ ତୁମକୁ ପଢଉଥିଲେ କ୍ଲାସ ରୁମରେ, କିଛି ମାନେ ପଢେଇବା ଟାଇମରେ କିଛି ସାମଗ୍ରୀ ଦେଖଉଥିଲେ ନା? ସପୋଜ ଯେମିତି କି ଏଇ ଯୋଉ ମହମବତୀ ଦେଖିଛ ତ, ମହମବତୀରେ ଯୋଉ ଆଲୋକ ଆଲୋକ ଯୋଉ ରେଖାରେ ଗତି କରେ, ସରଳ ରେଖାରେ ଗତି କରେ, ଏସବୁ ହେଇଥିଲା ସାଇନ୍ସ ରେ, ତୁମେ ଦେଖିନୁ ପଢି ନାହାନ୍ତି କି ସାର୍? ନା ଖାଲି ଏମିତି ବହି ଆଣିକି ପଢି ଦେଇଛନ୍ତି? କିଛି ନା ମ୍ୟାମ, ପ୍ରୋଜେକ୍ଟ ଦେଖି ଦେଖିଛ ନା? ସ୍କୁଲ ୟେସ୍ ମାନଙ୍କରେ ମ୍ୟାମ। ଯୋଉ ଗୋଟେ କର୍ନର ରେ ଥାଇନି, ଲେଫ୍ଟ ସାଇଡ ରେ, ସ୍କୁଲ କ୍ଲାସ କୁ ଏଣ୍ଟର କଲା ପରେ ଲେଫ୍ଟ ସାଇଡ ରେ ଗୋଟେ କର୍ନର ଥାଏ ନା, ସେଠି ଥାଇନି ଗୋଡି ମାଟି, କିଛି ପଥର, କିଛି ଷ୍ଟିକ୍, କିଛି କଲର କରିକି ନେତା ମାନେ ଯୋଉ ଆମର ସବୁ ପଲିଟିକ୍ସ ଯୋଉ ଲିଡର ମାନେ ଥିଲେ, ଯୋଉ ହଁ ଫ୍ରିଡମ ଫାଇଟର ମାନଙ୍କର ଫଟୋ ଚିତ୍ର ବା କିଛି ମ୍ୟାପ, ଏଗୁଡାକ ଥିଲା ଜାଣିଛ ନା? ନା ଜାଣିନ? କିଛି ଥିଲାନି ତୁମେ ସ୍କୁଲରେ ଯେତେବେଳେ? ହଁ, ଯେତେବେଳେ ହିଷ୍ଟ୍ରି ପଢଉଥିଲେ ସାର୍ ସେତେବେଳେ ମ୍ୟାପ ୟୁଜ କରୁଥିଲେ କି ନାହିଁ? ଗ୍ଲୋବ ମ୍ୟାପ ୟୁଜ କରୁଥିଲେ। କରୁଥିଲେ। ଆଚ୍ଛା, ତାକୁ ଆମେ କଣ କହିବା ନା TLM? TLM ର ଫୁଲ ଫର୍ମ ଟିକେ ଲେଖି ରଖ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଓକେ, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ହେଲା କୁହନ୍ତୁ କଣ କହିଲେ। TLM, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ଶିକ୍ଷାଦାନ ଶିକ୍ଷଣ ଉପକରଣ ବା ସାମଗ୍ରୀ। ହେଲା, ଲେଖିଲ? ଆଚ୍ଛା, ଦେଖ ଦେଖ ସେଇଟା କେତେବେଳେ ୟୁଜ କରୁଥିଲେ ସାର୍ ମାନେ ମ୍ୟାମ୍ ମାନେ ଯେତେବେଳେ ତୁମକୁ ପଢଉଥିଲେ ସେତେବେଳେ ତ ନା କେତେବେଳେ? ଯେତେବେଳେ ପଢା ଟାଇମ ପଢା ହଉଥିଲା ପଢା ହଉଥିଲା ନା ସ୍କୁଲରେ, ବାସ। ତ ତେଣୁକରି ତୁମେ ଜାଣିଛ ଯଦି ୟାର ଏଇଥିରୁ ତୁମର କ୍ୱେଶ୍ଚନ ନିହାତି 2 ମାର୍କ ପଡିବ, ବୁଝିହେଲା। କେତେ ଗୁଡା ବଛା ବଛା ଟପିକ ଅଛି ଯୋଉଥିରୁ ତୁମର ନିହାତି କ୍ୱେଶ୍ଚନ ବାଛିବ। TLM କାହାକୁ କୁହାଯାଏ ବା TLM ର ଫୁଲ ଫର୍ମ କଣ, କିଏ TLM ଉପରେ ଅଧିକ ମାନେ ରିସର୍ଚ୍ଚ କରିଥିଲେ, କିଏ କରିଥିଲେ TLM ଉପରେ, ବୁଝିହେଲା। TLM କାହିଁକି ରହିବା ଦରକାର, TLM ର ପ୍ରକାର ଭେଦ କେତେବେଳେ, ଯେମିତିକି ଆମେ ବିକାଶର ପ୍ରକାର ଭେଦ ପଢିଥିଲେ 5 ପ୍ରକାର ହେଲା, ସେମିତିକା TLM କେତେ ପ୍ରକାରର, ବୁଝିହେଲା ନା? ବା TLM ମାନେ କିଭଳି ଭାବରେ କଲେ TLM ଟାକୁ ଆମେ
ଗୋଟେ ପିଲାକୁ ଆମେ ମାନେ ଗୋଟେ ଶିକ୍ଷା ଦେଲା ବେଳେ ଆମେ ତାକୁ ୟୁଜ କରିପାରିବା, ବୁଝିହେଲା ତ? ଦେଖ ଆମେ ଆଗରୁ ଏ କଲେଜରେ ସମସ୍ତେ ପଢୁଛ ନା, ପଢୁଛ ନା କଲେଜରେ, ପ୍ଲସ ଟୁ ପିଲା ଅଛ ତ? ବାସ୍ ଏଥିରେ ବାୟୋଲୋଜି ପଢେଇଲା ବେଳେ ସାର ଦେଖଉଛନ୍ତି କିଛି ପ୍ରାକ୍ଟିକାଲ କରିକି ନା ଦେଖୁନାହାନ୍ତି, ଯେତେବେଳେ ଜୁଲୋଜି ବଟନି ପଢା ହଉଛି ବା ଫିଜିକ୍ସ କେମିଷ୍ଟ୍ରି ପଢା ହଉଛି, ସେତେବେଳେ ତୁମକୁ ଟେଷ୍ଟ କରିକି କିଛି ଦେଖାଉଛି ନା ନାହିଁ, ଦେଖାଯାଉନି? ସେ ସବୁ ଯୋଉ ଇକ୍ୱିପମେଣ୍ଟ ସବୁ ୟୁଜ କରୁଛନ୍ତି ତାକୁ ଆମେ କଣ କହିବା, TLM କହିବା, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଆମେ ଯେତେବେଳେ ସାର ଯେତେବେଳେ ଟିଚିଂ ଦଉଛନ୍ତି ବା ଯେତେବେଳେ ପଢଉଛନ୍ତି ତା ପାଇଁ କିଛି ସାମଗ୍ରୀ ଦରକାର ନା ନାହିଁ କୁହନା? ଦରକାର ବହି, ଆଚ୍ଛା ବହିଟା ଗୋଟେ କଣ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ନା ନାହିଁ? ଯେତେବେଳେ ଆମେ ପଢଉଛନ୍ତି ସେତେବେଳେ ଆମର ଯୋଉ ଆମେ ପିଲାଙ୍କୁ ପଢେଇବା କିଭଳି ଭାବେ ପଢେଇବା, କଣ ଆସିକି ମୁହଁରେ ପଢେଇ ଦଉଛନ୍ତି କି ସାର ମ୍ୟାଡମ? ନିହାତି ତ ବହି ୟୁଜ କରୁଛନ୍ତି ନା, ନା ବୁକ୍ ୟୁଜ କରୁନାହାନ୍ତି? ୟୁଜ ହଉଛି ନା ବୁକ୍। ହଁ ବାସ ଆଗରୁ ବୁକ୍ ଟାକୁ ଗୋଟେ TLM ବୋଲି ଧରାଯାଉଥିଲା, କିନ୍ତୁ ଏବେ ବୁକ୍ କୁ TLM ବୋଲି ଧରାଯାଉ ନାହିଁ, କାହିଁକି ନା ଯେହେତୁ ସେଥିରେ କଣ୍ଟେଣ୍ଟ ପାର୍ଟ ଅଛି, କିଛି ଫ୍ୟାକ୍ଟ ବେସିସ୍ ନଲେଜ। TLM ଟା ଏମିତି କଣ ନା, ଯେମିତିକି ଆମେ ତାକୁ କଂକ୍ରିଟଲି ଦେଖିପାରିବା ବା ପର୍ଟିକୁଲାର ଗୋଟେ ଟପିକରେ ଆମେ ତାକୁ ୟୁଜ କରିପାରିବା, ହେଲା? ଆଚ୍ଛା ତା ବିଷୟରେ ଆମେ ଅଧିକା ପଢିବା ଚାଲ। ଶିକ୍ଷାଦାନ ଶିକ୍ଷଣ ଉପକରଣ TLM, ହେଲା? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ସରସ ସୁନ୍ଦର ସାର୍ଥକ ଓ ଅର୍ଥପୂର୍ଣ୍ଣ କରିବା ପାଇଁ ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ଉପକରଣର ଆବଶ୍ୟକତା ଅଛି। ଦେଖ ମୁଁ ତୁମକୁ କହିଦେବି, ପିଲେ ଆଲୋକ ସରଳରେଖାରେ ଗତି କରେ, ତୁମେ ମାନେ ବୁଝିପାରିବ କି? ମୁଁ ଯଦି ତାକୁ ଟେଷ୍ଟ ନ କରିକି ଦେଖେଇବି ମୁଁ କୋଉ ବୁଝିପାରିବି? ସାର୍ ଆସିବେ ତୁମକୁ କହିବେ ଯେ ତମର ଗ୍ରୀନ ହାଉସ ଇଫେକ୍ଟ ଏମିତି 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 ସବୁ ଅଛି, ଗ୍ୟାସ ଅଛି ତା ଦ୍ଵାରା ଆମର ଗ୍ରୀନ ହାଉସ ଇଫେକ୍ଟ ହଉଛି, ବୁଝିପାରିବ? ତମକୁ ଯଦି ସେ ଟେଷ୍ଟ କରିକି ନ ଦେଖିବେ ତୁମେ ବୁଝିପାରିବ? ଯେମିତିକି ନାଲି ଲିଟମସ ନୀଳ ଲିଟମସ କଥା ତୁମେ ମାନେ ପଢିଥିଲେ ନା, ପଢିଥିଲ କି ନାହିଁ? କେତେ କ୍ଲାସରେ ଥିଲା? ଆଚ୍ଛା ତୁମେ ମାନେ କେମିତି ଜାଣିଲ ସେଇ କୁହନା ନାଲି ଲିଟମସ ନୀଳ ଲିଟମସ ଟା କେମିତି ଜାଣିଲ? ସାର୍ କହିଥିଲେ କିଛି ଟେଷ୍ଟ କରିକି କଣ କଲେ ନାଲି କଣ କଲେ? ବାସ ତାକୁ ଯଦି ତୁମକୁ ସାର କହିଦେଇଥାନ୍ତେ ଏମିତି ଆଣିକି ଲିଟମସ ପେପରରେ ମନ୍ଦାର ଫୁଲ ଘଷିଦବ ଏଟା ହେଇଯିବ ସେଟା ହେଇଯିବ ଏମିତି କହିଦେଇଥିଲେ ତୁମେ ବୁଝିପାରୁଛନ୍ତି ତ ନା? ସାର ଯେତେବେଳେ କରିକି ଦେଖେଇଲେ ସେତେବେଳେ ତୁମେ ବୁଝିପାରିଲ ମତେ କୁହ? ବୁଝା ପଡୁନଥିଲା, ସେଇଥିପାଇଁ ସେ କହିଛି ଯେ ଗୋଟେ ଶିକ୍ଷଣ ପ୍ରକ୍ରିୟାକୁ ଯାହା ବି ଆମେ କ୍ଲାସରୁମରେ ଶିଖୁଛେ ତାର ଗୋଟେ ଶିକ୍ଷଣ ପ୍ରକ୍ରିୟା ନା, ଟିଚର ଅଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, ଟିଚର ଷ୍ଟୁଡେଣ୍ଟକୁ ବୁଝଉଛନ୍ତି, ତାକୁ ସେଟା ଆମେ କଣ କହିବା, ଶିକ୍ଷଣ ପ୍ରକ୍ରିୟା, ଯାହା ଦ୍ଵାରା ଆମେ ଯେଉଁ ପ୍ରକ୍ରିୟା ଦ୍ଵାରା ଶିଖୁଛୁ ତାକୁ ଆମେ ଶିକ୍ଷଣ ପ୍ରକ୍ରିୟା କହୁଛୁ, ହେଲା? ତେଣୁକରି ଶିକ୍ଷଣ ପ୍ରକ୍ରିୟାକୁ ସରସ ସୁନ୍ଦର ଟିକେ ଇଜିଅର କରିବା ପାଇଁ ଆମେ ତାକୁ କଣ କରୁଛୁ, TLM ୟୁଜ କରୁଛୁ। ଶିକ୍ଷଣ ଶିକ୍ଷାଦାନ ଯୋଉ ସାମଗ୍ରୀ ଆମେ ଯୋଉ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଆମେ ୟୁଜ କରୁଛୁ, ହେଲା? ଦେଖ ବିଭିନ୍ନ ବିଷୟ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧନରେ ଏଗୁଡିକ ସହାୟକ ହେଉଥିବାରୁ ଏଗୁଡିକୁ ମଧ୍ୟ ଶିକ୍ଷା ସାଧନ ସାମଗ୍ରୀ ବୋଲି କୁହାଯାଏ। କଣ କୁହାଯାଏ ନା, ଶିକ୍ଷା ସାଧନ, କାହିଁକି ନା ଦେଖ ପେପରକୁ ମୁଁ ନେଇକି କହିବି ତୁମକୁ ସାଇନ୍ସର ଅଲଗା ଟପିକ ବୁଝେଇବି, ବୁଝେଇପାରିବୁ କି? ବୁଝିପାରିବି ବୁଝେଇପାରିବିନି, କାହିଁକି ଗୋଟେ ପର୍ଟିକୁଲାର ଟପିକ ଆମେ ବୁଝିବା ପାଇଁ ହେଲେ ଗୋଟେ ପର୍ଟିକୁଲାର TLM ଦରକାର। ଆଉ ଏମିତି ବି ଛୁଆମାନେ TLM ଅଛି ଯୋଉଟା କି ମାନେ ପ୍ରାୟତଃ ସବୁ ମାନେ ଯେମିତି କି ତିନି ଚାରିଟା ଟପିକ ପଢେଇ ହବ, ଗୋଟେ TLM କୁ ୟୁଜ କରିକି ତିନି ଚାରିଟା, ଲାଇକ ଦେଖ ଗ୍ଲୋବ କଥା ଭାବିନିଅ, ଆମେ ଗ୍ଲୋବ ରୁ ଇଣ୍ଡିଆନ ମ୍ୟାପ ବିଷୟରେ ଜାଣିପାରିବା ନା କି, ୱାର୍ଲଡ ମ୍ୟାପ ବିଷୟରେ ଜାଣିପାରିବା, ସେଠୁ ଆମେ ମହାସାଗର କଥା ପଢିପାରିବା, ମହାଦେଶ କଥା ପଢିପାରିବା, କଣ ନା କିଛି ମେଜରମେଣ୍ଟ କଥା ଜାଣିପାରିବା, କିଛି ବର୍ଡର୍ସ କଥା ଜାଣିପାରିବା, ତାହେଲେ ଆମେ ତାକୁ ମଲ୍ଟିପର୍ପସ ୱେରେ ୟୁଜ କରୁଛେ, କଣ କି ନାଇଁ? ବୁଝିହେଲା ନା ବୁଝିପାରୁନି? ବୁଝିପାରୁନ? ଦେଖ ଗୋଟେ ଗ୍ଲୋବ ଅଛି, ହେଲା, ଗ୍ଲୋବ ଟା ଅଛି ନା, ଗ୍ଲୋବ ଦେଖିଛ ତ? ହଁ, ଯେତେବେଳେ ସାର ଦେଖିଛନ୍ତି ନା ପଢେଇଲା ବେଳେ, କ୍ଲାସରୁମରେ ପଢେଇଲା ବେଳେ ସାର ଦେଖିଛନ୍ତି ନା? ଦେଖ ଗୋଟେ ଗ୍ଲୋବ ଟା ଦେଖିଥିବ, ଜଣେ ହିଷ୍ଟ୍ରି ଟିଚର ବି ଆଣୁଥିବେ, ଜଣେ ଜୋଗ୍ରାଫି ଟିଚର ବି ଆଣୁଥିବେ, ଜଣେ ପଲିଟିକାଲ ସାଇନ୍ସ ଟିଚର ବି ଆଣୁଥିବେ, ଆଣୁଛନ୍ତି ଆଣୁଥିଲେ ନା ନାହିଁ? ଦେଖ ହିଷ୍ଟ୍ରି ଟିଚର ଆଣିବେ ମାନେ ତୁମକୁ କଣ ଦେଖେଇବେ, ଧର ଯୋଉ ପାନିପତ ମାନେ ଇଣ୍ଡିଆରେ ଯୋଉ ପାନିପତରେ ପାନିପତ ଟା କୋଉଠି କୋଉ ଜାଗାରେ ଥିଲା ତୁମକୁ ଦେଖେଇବା ପାଇଁ ଆଣିଥିବେ, ଯେ ଏଇଠି ଇଣ୍ଡିଆରେ ଏଇ ଜାଗାରେ ପାନିପତ ଥିଲା, ଏଇଠି ହିଁ ପାନିପତ ଯୁଦ୍ଧ ହେଇଥିଲା, ନେଇଗଲେ ସାର, ନେଇଗଲେ ପଢେଇଲେ, ନେଇଗଲେ ଜୋଗ୍ରାଫି ସାର ଆଇଲେ କହିଲେ ଦେଖ ଆମର ହଉଛି ଏତେଟା
କଣ ମହାସାଗର ମହାପ୍ରମାଣ ମହାଦେଶ ଅଛି, ତୁମକୁ ଦେଖେଇଲେ କୋଉଠି କୋଉଠି ମହାଦେଶ କୋଉଠି କୋଉଠି ମହାସାଗର ଅଛି, କୋଉ ମହାସାଗର କୋଉ ପଟେ ଯାଇଛି ଦେଖେଇଲେ ନେଇଗଲେ। ତାପରେ ପଲିଟିକାଲ ସାଇନ୍ସ ସାର୍ ଆସିଲେ, ହେଲା ସେ କଣ ପଢେଇବେ? ପଲିଟିକାଲ ସାଇନ୍ସ ସାର୍ କଣ ପଢେଇବେ କୁହ, ପଲିଟିକାଲ ସାଇନ୍ସ ସାର୍ କଣ ପଢେଇବେ? ଦେଖ ଯେମିତିକି ସମ୍ବିଧାନରେ ଆମର ଯୋଉ ଆମର କେତେ କେତେଟି ଜାଗାରୁ କେତେ ମାନେ ଯୋଉ କେତେ କେତେଟା କେତେଟା ଷ୍ଟେଟ ଅଛି, ସେ ଷ୍ଟେଟରୁ କୋଉ କୋଉ ଜାଗାରୁ କେତେ ଜଣ ମେମ୍ବର ଆସୁଛନ୍ତି, ବା ସେ ଜାଗା ଗୁଡାକ କୋଉଠି କୋଉଠି ଷ୍ଟେଟ ଅଛି, ସେ ଯୋଉ ଷ୍ଟେଟ ଗୁଡାକ କାହାକୁ କାହା ପାଖରେ ଲାଗିକି ଅଛି, ତ ସେଇ ଷ୍ଟେଟରୁ କେତେ ଜଣ ମେମ୍ବର ଆମ ପାର୍ଲିଆମେଣ୍ଟକୁ ଆସୁଛନ୍ତି, ସେଗୁଡାକ ତୁମକୁ ଜଣେଇ ପାରିବେ, ଜଣେଇ ପାରିବେ କି ନାହିଁ? ତେଣୁ କରି ଗୋଟିଏ ଗ୍ଲୋବ ଗ୍ଲୋବ ଗୋଟେ ହଉଛି TLM ନା କି ନାହିଁ, ହଁ କି ନା? ମତେ ଆଗେ କୁହ, ସେଟା ଗୋଟେ ଶିକ୍ଷଣ ସାମଗ୍ରୀ ତ ତାକୁ ଆମର ତିନି ଜଣ ଟିଚର ଆଣିକି ୟୁଜ କରିପାରିଲେ ନା, ମଲ୍ଟିପର୍ପସ ୱେରେ ୟୁଜ କଲେ। ତିନି ଜଣ ଟିଚର ତିନିଟା ଉଦ୍ଦେଶ୍ୟ ନେଇକି ଆସିଲେ, ଜଣେ ଆସିଥିଲେ ମହାଦେଶ ମହାସାଗର ଚିହ୍ନେଇବେ ବୋଲି, ଆଉ ଜଣେ ଆସିଥିଲେ କଣ କୋଉଠି ଯୁଦ୍ଧ ହେଇଛି ସେ ପର୍ଟିକୁଲାର ଜାଗାଟା ଚିହ୍ନେଇବେ ବୋଲି, ଆଉ ଜଣେ ସାର ଆସିଥିଲେ ତାଙ୍କର କେତେଟା ଷ୍ଟେଟ ଅଛି, କୋଉଠୁ କେତେ ଜଣ ଲୋକ ପାର୍ଲିଆମେଣ୍ଟକୁ ଯାଉଛନ୍ତି ସେଟା ଜଣେଇବେ ବୋଲି। ଏବେ ଜାଣିଗଲ କି ନାହିଁ? ତାହେଲେ ଗୋଟେ ଜିନିଷକୁ ଆମେ କେତେ ପ୍ରକାର କେତେ ମାନେ ଟପିକରେ ବା କେତେଟା ସବଜେକ୍ଟରେ ଆମେ ୟୁଜ କରୁଛେ, ୟେସ୍ ଅର୍ ନୋ? ବୁଝିପାରିଲ ନା ନା ବୁଝିପାରିଲନି? ବୁଝିପାରିଲନି? ୟେସ୍ ଅର୍ ନୋ? ୟେସ୍, ଆଚ୍ଛା ଠିକ ଅଛି, ଥ୍ୟାଙ୍କ ୟୁ। ଏବେ ବୁଝିପାରିଲ ତ? ତେଣୁକରି କେତେ ଗୁଡା TLM ଅଛି ଯୋଉଟା କି ଆମେ ପର୍ଟିକୁଲାର ଟପିକ ପାଇଁ ହିଁ ତିଆରି କରିଥାଉ, ଆଉ କେତେ ଗୁଡାକ TLM ଅଛି ଆମେ ଗୋଟେ TLM ତିଆରି କରିକି ଆମେ ବିଭିନ୍ନ ପ୍ରକାରର ଟପିକକୁ ଆମେ ତା ସହିତ ଆଡ୍ କରିପାରିବୁ। ବୁଝିହେଲା? ଯେକୌଣସି ବିଷୟରେ ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀକୁ ଏଗୁଡିକର ସଫଳ ବ୍ୟବହାର ବା ଚିତ୍ତାକର୍ଷକ ଓ ବାସ୍ତବ ରୂପ ଦେଇଥାନ୍ତି, ବିଶେଷତଃ ଜଟିଳ କଠିନ ଦୁର୍ବୋଧ୍ୟ ଓ ସୂକ୍ଷ୍ମ ବିଷୟ ଗୁଡିକୁ ଶିକ୍ଷାର୍ଥୀ ମାନଙ୍କର ବୋଧଗମ୍ୟ ତଥା ହୃଦୟଗ୍ରାହୀ କରିବା ପାଇଁ ଏଗୁଡିକ ଏକାନ୍ତ ଉପାଦେୟ। ଦେଖ ଗୋଟେ TLM ଟା ଯେମିତି ଆମେ ବନଉଛେ, ଯଦି ତାର କିଛି ଗୋଟେ ମାନେ ଇଏ ନଥିବ, ରିଲାଏବିଲିଟି ନଥିବ। ଦେଖ ଯେମିତିକି ତୁମେ ବନେଇବ ଓଡିଶାର ମାନଚିତ୍ର, ହେଲା, ଓଡିଶାର ମାନଚିତ୍ର ମାନେ ତା ଭିତରେ କଣ କଣ ଥିବ ମତେ କୁହ ନା, କୁହ ଓଡିଶାର ମାନଚିତ୍ରରେ କଣ କଣ ସବୁ ଥାଏ? ମାନଚିତ୍ର କେବେ ଆଙ୍କିଛ ନା ଆଙ୍କିନ? ବିଭିନ୍ନ ନଦୀ, ଆଚ୍ଛା ହଁ ବିଭିନ୍ନ ନଦୀ ଥିବ, ଆଉ କଣ ଥାଏ? କେତେ ଗୁଡାକ ଥିବ, ଆଉ କେତେ ଗୁଡାକ ଥିବ ଜଙ୍ଗଲ, କୋଉଠି କୋଉଠି ଅଛି, କୋଉଠି କୋଉଠି ଆମର ସବୁ ନ୍ୟାସନାଲ ପାର୍କ ରହିଛି, ହେଲା, କୋଉଠି କୋଉଠି ଆମର ସବୁ ବ୍ୟାଘ୍ର ମାନେ ଯୋଉ ବ୍ୟାଘ୍ର ପ୍ରକଳ୍ପ ଯୋଉ ଟାଇଗର ରିଜର୍ଭ ରହିଛି, କୋଉଠି କୋଉଠି ଆମର ଯୋଉ ପକ୍ଷୀ ବିହଙ୍ଗର ମାନେ ଯୋଉ ଆମର ବର୍ଡ ସେଞ୍ଚୁରୀ ରହିଛି, ସେଗୁଡାକ ତ ସୂଚେଇ ଥାଏ ନା, ନା ଆଉ କୋଉଟା ସୂଚେଇ ଥାଏ? ତେଣୁ କରି ଯଦି ସେଇ ଜିନିଷ ଗୁଡାକୁ ଆମେ ପ୍ରପର ୱେରେ ଡ୍ର ନ କରିଥିବା, ଆମକୁ ଦେଖାଯାଉନଥିବ, ବ୍ୟାଘ୍ର ପ୍ରକଳ୍ପଟା ଆମକୁ ବର୍ଡ ସେଞ୍ଚୁରୀ ଭଳିଆ ଦେଖାଉଥିବ, ଆମେ ଜାଣିପାରିବା ସେଠୁ କ୍ଲିଅର ହେଇପାରିବା? ତାଙ୍କର TLM ସବୁବେଳେ ଶୁଦ୍ଧ ଆଉ କଣ କ୍ଲିଅର ହବା ଦରକାର, ମାନେ ଯେମିତି ଭିଜିବୁଲ ହଉଥିବ, ଛୁଆମାନଙ୍କୁ ଯେମିତି ଦେଖାଯାଉଥିବ। ତୁମେ ଏମିତି TLM କରିଥିବ ଯେ ଛୁଆମାନଙ୍କୁ କିଛି ଦେଖାଯାଉନଥିବ, ସେ TLM କରି କିଛି ଲାଭ ଅଛି? ଯେମିତି ଗୋଟେ ଠିକା ପୁରାନ୍ତିନି କାମ, ଜଣେ ଜଣେ ଥାନ୍ତି ପ୍ରୋଜେକ୍ଟ କେତେ ସୁନ୍ଦର କରିଥିବେ, ତାଙ୍କ ପ୍ରୋଜେକ୍ଟ ଦେଖିଲେ ମନ ପୁରା ମାନେ ଚିତ୍ତାକର୍ଷକ ହେଇଯିବ, ଆଉ ଗୋଟେ ଗୋଟେ ଛୁଆ ପ୍ରୋଜେକ୍ଟ କରିଥିବେ ତାଙ୍କୁ ଛିପଇବ କେତେ ଇଚ୍ଛା ହଉନଥିବ, ହଁ କି ନାଇଁ? ୟେ ସର୍ ନ? ଜଣେ ଜଣେ ଛୁଆଙ୍କ ନୋଟ୍ କପି ଦେଖିବ ତୁମକୁ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, ଜଣେ ଜଣେ ଛୁଆଙ୍କ ପ୍ରୋଜେକ୍ଟ ଦେଖିବ ତୁମକୁ ସେ ଟିଚରକୁ ଦେଖିବା ପାଇଁ ଇଚ୍ଛା ହବନି। ବୁଝିପାରିଲ? ଯୋଉ TLM ଦେଖିକି ପିଲାମାନେ ଇଣ୍ଟରେଷ୍ଟେଡ ହେଇକି ଆସିବେ, କହିବେ ନା ଏଠି କଣ ଅଛି, ହେଲା, ଗୋଟେ କଣ ଡିପ୍ଲୋମେଟିକ ଜିନିଷ ଗୋଟେ ଦେଖାଉଥିବ, ନା ୟା ଭିତରେ ଗୋଟେ କଣ ଅଛି, କିଛି ତ ଗୋଟେ ଅଛି ଆମେ ଶିଖିବା ଭଳିଆ ଜିନିଷ, ସେଇଭଳିଆ TLM ଟା ସବୁବେଳେ ହବା ଦରକାର, ହେଲା। ତାପରେ ଶିକ୍ଷାଦାନ ଶିକ୍ଷଣ ପରିପ୍ରେକ୍ଷୀରେ ଶିକ୍ଷାର ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଏଗୁଡିକ ବ୍ୟବହାର କରାଯାଏ। ଯେମିତିକି ତୁମେ ଯାଉଥିବ ପଢେଇବାକୁ କଣ, ଯେ ଆଜି ମୁଁ ଏତେଟା ଷ୍ଟେଟ ବିଷୟରେ ବା ୟୁନିୟନ ଟେରିଟୋରି ବିଷୟରେ ଜାଣିବି, ମାନେ କେନ୍ଦ୍ରଶାସିତ ଅଞ୍ଚଳ ଆମର କେତେଟା ଅଛି ଜାଣିବି, କିନ୍ତୁ ମୁଁ ତାକୁ ନ ପଢେଇକି କଣ ପଢେଇବି, ନା ଷ୍ଟେଟ କେତେଟା ଅଛି ପଢେଇବି, ଛୁଆମାନଙ୍କର ଉଦ୍ଦେଶ୍ୟ ପୂରଣ ହବ? ତୁମେ ଯୋଉ ଟପିକ ନେଇକି ଯାଇଛ, ଧରାଯାଉ ତୁମେ କହିବ ତୁମେ ଟିଚର ହବ, ତୁମେ କହିବ ଆଜି ମୁଁ ୟୁନିୟନ ଟେରିଟୋରି ବିଷୟରେ କହିବି, କେତେଟା ୟୁନିୟନ ଟେରିଟୋରି ଅଛି, କୋଉଠି କୋଉଠି ଅଛି, ଆଉ ସେଗୁଡାକ କୋଉ ମହାସାଗର ଦେଇକି ଯାଇଛି, ବା କୋଉ ସାଗର ପାଖରେ ତାକୁ ଲାଗିଛି, ବା କୋଉ ଷ୍ଟେଟ ତାକୁ ଲାଗିଛି, ତୁମେ ଏଇଟା ନେଇକି ଯାଇକି ପଢେଇଥିବ। କିନ୍ତୁ ତୁମେ ଯାଇକି ପଢଉଥିବ କଣ, ନା ଷ୍ଟେଟ କେତେଟା ଅଛି, ସେ ଷ୍ଟେଟର କ୍ୟାପିଟାଲ କେତେଟା ଅଛି, ସେଟା ଠିକ ହବ? ଠିକ ହବ କି ମାନେ ନାଇଁ କୁହ? ତୁମେ TLM ନେଇକି ଯାଇଥିବ ଗୋଟେ, କିନ୍ତୁ ତୁମେ ପଢଉଥିବ ଆଉ ଗୋଟେ, ସେଟା ଠିକ କି?
ମାନେ ଦେଖ ତାପରେ ସେଇଭଳିଆ କାରଣ ଉପଯୁକ୍ତ ଶିକ୍ଷାଦାନ ଶିକ୍ଷି ପଦ୍ଧତି ଅଭିପ୍ରେତ ଶିକ୍ଷଣ କୌଶଳ ଓ ପାଠ ଉପକରଣର ଉପଯୋଗ ଦ୍ଵାରା ଶ୍ରେଣୀ କକ୍ଷରେ ଏକ ଶିକ୍ଷଣୀୟ ତଥା ମନୋଜ୍ଞ ପରିବେଶ ସୃଷ୍ଟି କରିଥାଏ। ତେଣୁ ଯେକୌଣସି ବିଷୟରେ ଅଧ୍ୟାପନାକୁ ଫଳପ୍ରଦ କରିବାକୁ ହେଲେ ଉଲ୍ଲେଖିତ ତିନୋଟି ଦିଗକୁ ବିଶେଷ ଧ୍ୟାନ ଦେବାକୁ ହେବ। ଶିକ୍ଷାଦାନ ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ଏଗୁଡ଼ିକ ବହୁଳ ଭାବେ ବ୍ୟବହୃତ ହେଉଥିବାରୁ ଏହାର ପ୍ରକାର, ଗୁରୁତ୍ୱ, ପ୍ରସ୍ତୁତି ଓ ବ୍ୟବହାର ବିଷୟରେ ନିମ୍ନରେ ଆଲୋଚନା କରାଗଲା। ହେଲା, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ ସମସ୍ତେ ଏହା ବିଷୟରେ? କିଛି ବୁଝିପାରିଲ ନା ବୁଝିପାରିଲନି? ଯେମିତିକି ଖାଲି କେବଳ ନାହିଁ ଯେ ଆମେ କେବଳ ଗୋଟେ ପ୍ରକାର TLM କରିଦେବା, ଚିତ୍ର କରିଦେବା, ସେଟା ହେଇଗଲା ଆମର TLM। TLM ବହୁତ ପ୍ରକାର ଅଛି, ତାକୁ ଆମର ଡିଭାଇଡ କରିଛୁ କେତେ ପ୍ରକାର ନା ତିନି ପ୍ରକାର। ମୁଖ୍ୟତଃ ଆମର ତିନି ପ୍ରକାର, ଗୋଟେ ହଉଛି ଦୃଶ୍ୟ ଉପକରଣ, ଗୋଟେ ଶ୍ରାବ୍ୟ ଉପକରଣ, ଆଉ ଗୋଟେ ହଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ହେଲା, ବୁଝିପାରିଲ? ଆଚ୍ଛା ଦେଖ, ଦୃଶ୍ୟ ଉପକରଣରେ କଣ କଣ ଯିବ ଯାହା ତୁମେ ଦେଖିପାରୁଥିବ, କଣ କଣ ହେଇପାରିବ ମତେ କୁହ, କଣ କଣ ତୁମେ ଦେଖିପାରୁଛ ଯୋଉଟା ତୁମେ ଦେଖିପାରିବ? ଗ୍ଲୋବ, କଳାପଟା, ହଁ, ଛବି, ଗୋଲକ, ମାନଚିତ୍ର, ନମୁନା, ମଡେଲ। ଜାଣିଛ ତ ଛୁଆମାନେ ମଡେଲ ଜାଣିଛ ନା? ମାନେ ଯେମିତିକି ଗୋଟେ ସେଲର ମଡେଲ ହେଇଥିବ, ସେଲ ମାନେ କଷ, ହେଲା, କଷର ଗୋଟେ ମଡେଲ ହେଇଥିବ, ମାନେ କଷ ହେଇନଥିବ, କଷ ଭଳିଆ ଦେଖାଯାଉଥିବ, ଅବିକଳ ସେଇ ଭଳିଆ, ଯାହାକୁ ଯେମିତିକି ଆମେ ଗାନ୍ଧିଜୀଙ୍କର ମଡେଲ ନେଇକି ଯିବା, ଗାନ୍ଧିଜୀଙ୍କ ଭଳିଆ ହେଇଥିବ। କଣ ଗାନ୍ଧିଜୀଙ୍କୁ ଆଣି ଆମେ ଆଣିପାରିବୁ ନା? ଆମେ ମୋଦିକୁ ଆଣିପାରିବୁ? ମୋଦି ଭଳିଆ ଜଣେ ଲୋକ ହେଇଥିବ, ଅବିକଳ ସେଭଳି ନକଲ କରାହେଇଥିବ ଗୋଟେ ମଡେଲ, ତାକୁ କୁହାଯାଏ ମଡେଲ। ହେଲା, ରେଖାଙ୍କିତ ଛବି, ଚାର୍ଟ, ଫଟୋଗ୍ରାଫି, ଅକ୍ଷର କାର୍ଡ, ଗପ କାର୍ଡ ଇତ୍ୟାଦିକୁ ଦୃଶ୍ୟ ଉପକରଣ କୁହାଯାଏ, ଯାହାକୁ ଆମେ ଦେଖିପାରିବା, ଖାଲି ପଢିପାରିବା, ଦେଖିପାରୁଥିବା, ହେଲା, ତାକୁ ଆମେ ଦୃଶ୍ୟ ଉପକରଣ କହିବା। ବୁଝିପାରିଲ? ଏମିତି କ୍ୱେଶ୍ଚନ କେମିତି ଆସିବ କହିଲ? ଏମିତି ଦେଇଥିବ ରେଡ୍, ସରି ଆମର କଣ, ସରି ସରି କହୁଛ, ଦେଇଥିବ ଦେଖ, ଦେଇଥିବ ହଉଛି ଗୋଲକ ବା ମାନଚିତ୍ର। ବୁଝିପାରିଲ? ଏଟା କୋଉ ଉପକରଣରେ ଯାଉଛି? ତୁମେ କଣ କରିବ, ଦୃଶ୍ୟ ଉପକରଣ ମାରିବ ନା ଶ୍ରାବ୍ୟ ଉପକରଣ ମାରିବ କୁହ? ଦୃଶ୍ୟ ଉପକରଣ, ସେଇଭଳିଆ ଜିନିଷ। ହେଲା, ଯେ ଖାଲି ଦେଇଥିବ ଏଇଗୁଡାକ, ତା ନାଁ ଦେଇଥିବ, ତୁମକୁ ପଚାରିଥିବ କୋଉ ଉପକରଣରେ ଯିବ। ବୁଝିପାରିଲ? ଆଉ ତୁମର ଏଇଗୁଡା ହିଁ କ୍ୱେଶ୍ଚନ, ମୁଁ ଆଗରୁ ଯେତିକି ଡେଫିନେସନ ବୁଝେଇ ଦେଇଗଲି ସେଟା ଖାଲି ତୁମକୁ ଗୋଟେ କଣ କଣ୍ଟେଣ୍ଟ ଜଣେଇବା ପାଇଁ, ଯେ ୟାକୁ ହିଁ କଣ TDLM ବୋଲି କୁହନ୍ତି, କାହିଁକି ନା ତୁମେ କେବେ ବି ଶୁଣିନୁ ନା ଟର୍ମ ଗୁଡାକ, ତ ତୁମକୁ ନିହାତି ଅଭିୟସଲି କଣ ଅଡ୍ ଲାଗିବ ଟିକେ ନା, ସେଥିପାଇଁ ମୁଁ କହିଦେଲି। ତାପରେ ଦେଖ, ଶ୍ରାବ୍ୟ, ଶ୍ରାବ୍ୟ ମାନେ ଜାଣିଛ ତ ଶୁଣିବା, ଶ୍ରାବ୍ୟ ଉପକରଣରେ କଣ କଣ ଯାଉଛି, ରେଡିଓ, ଟେପ୍ ରେକର୍ଡର, ବିଭିନ୍ନ ଭାଷଣ ଓ ଗ୍ରାମୋଫୋନ ଶ୍ରାବ୍ୟ ଉପକରଣ କୁହାଯାଏ, ଯାହା ତୁମେ ଶୁଣି ପାରୁଥିବ। ଦେଖିବ ନା ସ୍କୁଲରେ, ସ୍କୁଲ ମାନଙ୍କରେ ଆଗରୁ କଣ କରାଯାଏ, ଯେମିତିକି କିଛି ଦେଖ, ଯେମିତିକି ତମେ ମାନେ EMI ରେ ପଢିଥିବ, ମାନେ ସାହିତ୍ୟରେ ପଢିଥିବ, ଡାକବାଲା ଆସୁଛି ବା ଫୋନର ଉଦ୍ଭାବ, ସରି ଆମର ଫୋନ, ଟେଲିଫୋନର ଉଦ୍ଭାବନ, ଏମିତି ଥାଏ ନା କେତେ ଗୁଡାକ ବିଷୟ ଥାଏ କି ନାହିଁ? ଯେ ତୁ ଗୋଟେ ଦେଖ, ତମେ ମାନେ ଏବେ ଲ୍ୟାଣ୍ଡ ଫୋନ ବିଷୟରେ ବେଶୀ ଜାଣିଛ କି? ଲ୍ୟାଣ୍ଡ ଫୋନ ୟୁଜ୍ କରିଛ? କେଉଁ ମାନେ କେତେ ଜଣ ଲ୍ୟାଣ୍ଡ ଫୋନ ୟୁଜ୍ କରୁଛ ମତେ କୁହ? ଏବେ ତ ସ୍ମାର୍ଟଫୋନ ହେଇଗଲାଣି, ଲ୍ୟାଣ୍ଡ ଫୋନ କେତେ ଜଣ ୟୁଜ୍ କରୁଛ ମତେ କୁହ? ଶୁଣିପାରୁଥିଲ ମତେ? ଶୋଇଗଲ କଣ? ୟୁଜ୍ କରିନୁ ବଟ୍ ଦେଖିଛୁ, ଦେଖିଛୁ, ହଁ, ବାସ୍ ୟୁଜ୍ କରିନ। କିନ୍ତୁ ଯେତେବେଳେ ତୁମେ ୟୁଜ୍ କରିବ ତାର ଭାଲ୍ୟୁଟା ଆହୁରି ବୁଝିବ ନା ନାହିଁ, ତୁମକୁ କେ ଭଳିଆ ଲାଗିଲା। ତୁମେ ଯଦି ସତରେ ୟୁଜ୍ କରିବ ସେଟା କେତେ ଇଣ୍ଟରେଷ୍ଟିଂ ହବ କ୍ଲାସଟା, ହବ କି ନାହିଁ? ସମସ୍ତେ ସେଇ ତାକୁ ଯଦି ଆମେ ଟେବୁଲ ଉପରେ ଜଣେ ଟିଚର ଆଣିକି ରଖିଦେବେ ଲ୍ୟାଣ୍ଡ ଫୋନଟା, ତାପରେ ସବୁ ପିଲା କଣ କହିବେ, ଆଜି ତାହେଲେ ଗୋଟେ ସାର୍ କଣ ଇଣ୍ଟରେଷ୍ଟିଂ ଟପିକ ପଢେଇବେ, ତୁମମାନଙ୍କର ଇଚ୍ଛା ବଢିବ ନା ନାହିଁ, ଇଚ୍ଛା ବଢିବ ନା ନାହିଁ? ଯଦି ସାର୍ ଆସିବେ କଳାପଟା ଲାଗିବ, ହଁ ଟେଲିଫୋନ, ଏ ଟେଲିଫୋନ ଆସିବେ ପଢେଇଦେବେ, ଟେଲିଫୋନ ଏରକ ଏରକମ କରେ, ସରକମ ସରକମ କରେ, ଏମିତି କହିଦିଅନ୍ତି ସାର୍ ନା, ଏମିତି ଏମିତି ହୁଏ, ସେମିତି ସେମିତି ହୁଏ, ଟେଲିଫୋନରେ ଏମିତି ଏମିତି ଆମେ ସୁଇଚ ସବୁ କି ସବୁ ଦବୁ, ତମେ ଜାଣିପାରିବ କି? କିନ୍ତୁ ଯଦି ସାର୍ ଆଣିକି ରଖିବେ କ୍ଲାସରୁମରେ, ତମେ ମାନେ ସମସ୍ତେ ଯାଇକି କଣ କରିବ, ଦେଖିବ, ଶୁଣିବ, ତାକୁ ଟେଷ୍ଟ କରିବ ନା, କଲ୍ କରିକି ସାର୍ କଥା ହେବେ, ତମକୁ କେତେ ଇଣ୍ଟରେଷ୍ଟିଂ ଲାଗିବ, ହଁ କି ନାହିଁ? ସେଇ ସେଥିପାଇଁ କହିଛି ଶ୍ରାବ୍ୟ, ଯାହାଦ୍ୱାରା ଆମେ ଶୁଣିକି, ଯୋଉଦ୍ୱାରା ଯେମିତିକି ସାର୍ ଆଣିଥିବେ ପାଣିପାଗ ବିଷୟରେ ସାର୍ ପଢେଇବେ, ବୁଝିହେଲା? ଆଗରୁ କଣ ହଉଥାଏ, ରେଡିଓ ମାନଙ୍କରେ ପାଣିପାଗ କଥା ବେଶୀ ଦଉଥାଏ ନା, ଯଦି ସାର୍ ଆଣିକି ରେଡିଓଟେ ରଖିଲେ, ପାଣିପାଗ ଚଲେଇବେ ସେଣ୍ଟର, ହେଲା, 92.0 BGFM ଚଲେଇବେ, ତାପରେ ତୁମେ ପାଣିପାଗ ବିଷୟରେ ଶୁଣିଲ କ୍ଲାସରୁମ ରେ ବସିକି, ତୁମକୁ କେତେ ଇଣ୍ଟରେଷ୍ଟିଂ ଲାଗିବ, ଲାଗିବ ନା ନାହିଁ?
ତେଣୁ ତ ତୁମକୁ ଗୋଟେ ସିଚୁଏସନ୍ ଦେଇଥିବ ଯେ ରାମ ତା କ୍ଲାସରେ ଯାଇଥିବେ, ଟିଚର ମାନେ କଣ ପାଣିପାଗ ବିଷୟରେ ପଢେଇବାକୁ ଯାଇ ଯେ ଆମର କଣ ରେଡିଓଟେ ବ୍ୟବହାର କରିବେ, ତ ଏଇଠୁ ଆମେ କଣ ଜାଣିବା ରେଡିଓ ଗୋଟେ କି ପ୍ରକାର ଉପକରଣ? ତୁମେ ମାନେ କହିପାରିବ କି ନାହିଁ କି ପ୍ରକାର ଉପକରଣ କହିପାରିବ କି ନାହିଁ? ଉପକରଣ ହଁ ହେଲା, ଏଇଭଳି ସିଚୁଏସନାଲ କ୍ୱେଶ୍ଚନ ଦେଇଥିବୁ, କେତେ ଡାଇରେକ୍ଟ କ୍ୱେଶ୍ଚନ ଆଉ ପକଉ ନାହିଁ ହେଲା। ତୁ ଦୃଶ୍ୟ ଶ୍ରାବ୍ୟ ଉପକରଣ ଦେଖ, ଦୃଶ୍ୟ ଶ୍ରାବ୍ୟ ଉପକରଣ ମାନେ ଟେଲିଭିଜନ ନା, ଚଳଚ୍ଚିତ୍ର, ନାଟକ ଅଭିନୟ, ଦୃଶ୍ୟ ଶ୍ରାବ୍ୟ ଦେଖି ପାରୁଥିବ ଶୁଣି ପାରୁଥିବ, କଣ କଣ ଯେମିତି ମୋବାଇଲ ଏବେ ୟୁଟ୍ୟୁବ ଚଲଉଛ ଦେଖିପାରୁଛ ଶୁଣି ବି ପାରୁଛ, ଏସବୁ ନୁହଁ। କିନ୍ତୁ ଯେତେବେଳେ ମୋବାଇଲରେ ଖାଲି ଫଟୋ ଥିଲା ତୁମେ କଣ କରୁଥିଲ? ଖାଲି ଫଟୋକୁ ଦେଖୁଥିଲ? ୟୁଟ୍ୟୁବ ଥିଲା କି ଆଗରୁ? ୟୁଟ୍ୟୁବ ଥିଲା ଥିଲାନି ନା, ଖାଲି ଫଟୋ ଦେଖୁଥିଲ, ଏଇଟା ମୋର ଫଟୋ, ସେଟା ମୋର ଫଟୋ, ସେଦିନ ଉଠେଇଥିଲି, ଏଦିନ ଉଠେଇଥିଲି ନା। ଯେତେବେଳେ ସ୍ମାର୍ଟଫୋନ ଆସିଲା ସେତେବେଳେ ୟୁଟ୍ୟୁବ ଆସିଲା, ୟୁଟ୍ୟୁବରେ ତୁମେ ଦେଖିଲ, ଶୁଣିଲ, କହିବିଲ, ମାନେ କହିଲ ବି ନିଜେ ଆକ୍ଟ କରିକି କଣ କରୁଛ ସବୁ ଭିଡିଓ, ଏମଏସ ଟକାଟକ, ଟିକଟକ, ଏସବୁ କଣ କରୁଛ? ଭିଡିଓ ସବୁ ସେଣ୍ଡ କରୁଛ, ଆଉ କଣ କରୁଛ? ୟୁଟ୍ୟୁବ ଚ୍ୟାନେଲ ବି ତିଆରି କରିପାରୁଛ ନା, ତାହେଲେ କେତେ କେତେ ପ୍ରକାର ବ୍ୟବହାର ହଉଛି। ଯେମିତିକି ଟେଲିଭିଜନ ବିଷୟରେ ପଢା ହଉଛି, ଟିଚର ଆଣିକି ଯଦି ଟେଲିଭିଜନର ସେଇଭଳି ଗୋଟେ ସରଞ୍ଜାମ ସେଟଅପ ମାନେ ଗୋଟେ ସେଟଅପ କରିବେ, ପିଲା ଯାଇକି ବସିକି ଦେଖିବେ ଯେ ଟେଲିଭିଜନର ଉପକରଣ ମାନେ ଆମର ଉପକାରିତା କଣ କଣ, ଆମେ ବେଶୀ ଟେଲିଭିଜନ ୟୁଜ କଲେ କଣ ଆମର ହଉଛି କ୍ଷତିଟା ହବ ଯଦି ଜଣେଇବେ, ତାହେଲେ ପିଲା କଣ ହବ ବେଶୀରୁ ବେଶି ହଉଛି କଣ ହବ, ତାକୁ ମାନେ ଆହରଣ କରିପାରିବେ ନା ସେ ଜିନିଷଟାକୁ, ହଁ କି ନାହିଁ? ତାପରେ ଦେଖ ଦୃଶ୍ୟ ଶ୍ରାବ୍ୟ ଉପକରଣ ଯୋଉଟାକୁ ମୁଁ କହିଗଲି ନା, ଯେଟାକି ଶୁଣିବି ହଉଥିବ ଆଉ ଯେଟାକ କଣ ହଉଥିବ ଦେଖି ହଉଥିବ ନା। ଅନ୍ୟ ଏକ ବର୍ଗୀକରଣରେ ଉପକରଣ ଗୁଡିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଆହୁରି ମଧ୍ୟ ବିଭକ୍ତ କରାଯାଇଛି କଣ ନା, ଗୋଟେ ପ୍ରକ୍ଷେପିତ ଉପକରଣ, ଅଣପ୍ରକ୍ଷେପିତ ଉପକରଣ। ଏଇଟା ତୁମେ ସ୍କୁଲରେ ବେଶୀ ଦେଖିଥିବ, ଦେଖ ଏଥିରେ ଚିତ୍ରମାନ ଏକ ପରଦା ଉପରେ ପ୍ରକ୍ଷେପଣ କରାଯାଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ କରାଯାଏ, ଏହି ଉପକରଣ ଗୁଡିକୁ ପ୍ରକ୍ଷେପିତ ଉପକରଣ କୁହାଯାଏ। ଚଳଚ୍ଚିତ୍ର, ଟିଭି, କମ୍ପ୍ୟୁଟର, ଏପିଡାଇ, ସ୍କେପ, ସ୍ଲାଇଡ, ପ୍ରୋଜେକ୍ଟର ଇତ୍ୟାଦି ଶ୍ରେଣୀରେ ଅନ୍ତର୍ଗତ। ଦେଖ ଯେମିତିକି ଦେଖିଥିବ ତୁମ ସ୍କୁଲ ମାନଙ୍କରେ କିଏ ବି ଥିବ କୋଉ କୋଉ ସ୍କୁଲରେ ପ୍ରୋଜେକ୍ଟର ଲାଗିଥାଏ, ଲାଗିଥାଏ କି ନାହିଁ ପିଲେ, ନହେଲେ କୋଉ କୋଉ ସେମିନାରରେ ଦେଖିଥିବ, କଲେଜ ସେମିନାରରେ ପ୍ରୋଜେକ୍ଟର ଲାଗିଥାଏ, ପ୍ରୋଜେକ୍ଟର ସବୁ କଣ ଫଟୋ ଚିତ୍ର ଆସୁଥିବ, ତୁମେ ମାନେ ସମସ୍ତେ ଦେଖିବ, ଦେଖିକି କଣ କରିବ ସେଇ ଜିନିଷ ଉପରେ ତୁମେ ମାନେ ନିଜେ ଟିକେ ଭାବିବ, ଚିନ୍ତା କରିବ। ଏମିତି ବହୁତ ସ୍କୁଲରେ ଅଛି, ବିଶେଷ କରିକି ପ୍ରାଇଭେଟ ସ୍କୁଲ ଗୁଡାକରେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଅଛି ବହୁ ସ୍କୁଲରେ ହେଲା। ତାକୁ ଆମେ କଣ କହୁଛେ ପ୍ରକ୍ଷେପିତ ଉପକରଣ ହେଲା। ତାପରେ ଆଉ କଣ ଅଛି ନା, ଅଣପ୍ରକ୍ଷେପିତ ଉପକରଣ, ନନ୍ କୋରିଲେଟେଡ୍ ଆର୍ଟସ, ବିଭିନ୍ନ ପ୍ରକାର ବସ୍ତୁ, ଚିତ୍ର, ମଡେଲ ଆଦି ଯାବତୀୟ ଉପକରଣ ଯାହା ସବୁ ପ୍ରକ୍ଷେପଣ ଯୋଗ୍ୟ ନୁହନ୍ତି କିନ୍ତୁ ଶିକ୍ଷାଦାନ ଶିକ୍ଷଣ ଉପରେ ବହୁଳ ଭାବେ ବ୍ୟବହାର କରାଯାଏ ସେସବୁକୁ ଅଣପ୍ରକ୍ଷେପିତ ଉପକରଣ କୁହାଯାଏ। କଣ ନା ଚିତ୍ର, ମଡେଲ ହେଲା, ଆଉ କଣ ନା ସବୁ ବିଭିନ୍ନ ପ୍ରକାରର ବସ୍ତୁ, ସେଗୁଡାକ ଆମେ କିଛି ପ୍ରୋଜେକ୍ଟର ମାଧ୍ୟମରେ ଦେଖେଇ ପାରିବାନି, ତାକୁ ଆମେ କମ୍ପ୍ଲିଟଲି ଦେଖିବା, ଛୁଇଁବା ହେଲା, ତାକୁ ଅନୁଭବ କରିପାରିବା। କିନ୍ତୁ ଆମେ ଯେତେବେଳେ ଆମର ପ୍ରକ୍ଷେପିତ ହଉଛି ଯୋଉ ଆମର ଯୋଉ ସବୁ ପିକ୍ଚର ଗୁଡାକ ବା କିଛି ଚଳଚ୍ଚିତ୍ର ଦେଖୁଛନ୍ତି, ସର୍ଟ ଭିଡିଓ ଗୁଡାକ ଦେଖୁଛନ୍ତି ସ୍କୁଲ ମାନଙ୍କରେ, ବୋଲେ କଣ ହଉଛି ପ୍ରୋଜେକ୍ଟର ଦ୍ଵାରା ତାକୁ ଆମେ କଣ ଟଚ୍ କରିପାରୁଛେ ନା, ଆମେ ଦେଖିପାରୁ ମାନେ ଆମେ କଣ ତାକୁ ହାତ ମାରି ପାରୁଛେ କି, ଜାଣିପାରୁଛେ ଏଇଟା ଗୋଟେ ଜିନିଷ କଂକ୍ରିଟ ଜିନିଷ ବୋଲି, ଆମେ ତାକୁ ଆବଷ୍ଟ୍ରାକ୍ଟ ଦେଖୁଛେ ଖାଲି ଖାଲି ସ୍କ୍ରିନ ଉପରେ ଦେଖୁଛେ ହେଲା, ବୁଝିଗଲା ନା? Yes, ma'am. ଆଚ୍ଛା ଦେଖ ତାପରେ କଣ ହେଇଛି ନା, କ୍ରିୟାଶୀଳ ଉପକରଣ, କ୍ରିୟାଶୀଳ ଉପକରଣ ନା ଗୀତ ଗାଇବା, ନାଚିବା, ଅଭିନୟ କରିବା, ହସ୍ତକର୍ମ, କମ୍ପ୍ୟୁଟର ଚାଳନା ଆଦି ବିଭିନ୍ନ କାର୍ଯ୍ୟ କଲାବେଳେ ପିଲାମାନେ ବହୁ ଶିକ୍ଷଣ ଅଭିଜ୍ଞତା ହାସଲ କରନ୍ତି, ଏପରି କାର୍ଯ୍ୟ ପିଲାମାନଙ୍କୁ କ୍ରିୟାଶୀଳ କରୁଥିବାରୁ ଏଗୁଡିକ କ୍ରିୟାଶୀଳ ଉପକରଣ କୁହାଯାଉଛି। ଦେଖ ମୋର କହିବା କଥା ହଉଛି ବିଦ୍ୟାଳୟ ମାନଙ୍କରେ ଦେଖିଥିବ ବହୁତ ଟିଚର ମାନେ ଅଛନ୍ତି, ହିଷ୍ଟ୍ରି, ପଲିଟିକ୍ସ, ଆଉ ଆମର କଣ ଏଇ ଯୋଉ ଆମର ହିଷ୍ଟ୍ରି ମାନେ ଯୋଉ ଯୋଉ ଟିଚର ମାନେ ରହିଲେ, ଇଂଲିଶ ଟିଚର ବି, ଓଡିଆ ଟିଚର ବି, କେତେ କେତେ ବେଳେବେଳେ ଆକ୍ଟ ହୁଏ ନା ଆମ ସ୍କୁଲ ମାନଙ୍କରେ, ହୁଏ କି ନାହିଁ? 5-6 ଜଣଙ୍କୁ ନେଇକି ଗୋଟେ ଆକ୍ଟ ତିଆରି ହୁଏ କି ନାହିଁ, ବୁଝେ ଆକ୍ଟିଂ ଯୋଉ ଆମର ଯେ ଏଇ ବିଷୟକୁ ନେଇକି ଗୋଟେ ଆକ୍ଟ ତିଆରି ହୁଏ, ଯେମିତି ପରିବେଶ ପ୍ରଦୂଷଣ ବା ଆମର ପରିବେଶ ସୁରକ୍ଷା, ଜୀବନ ରକ୍ଷା ବା ପରିବେଶର ଯୋଉ ଆମର ସଫେଇ କରିବା, ସ୍ୱଚ୍ଛ ଭାରତର, ଏମିତି କିଛି କିଛି ଆକ୍ଟ ହୋଇଥାଏ ନା, କେତେ ଲୋକ ବୁଢା ହୋଇଥାନ୍ତି, କେତେ ଛୋଟ ଛୋଟ ଛୁଆ ହେଇଥିବେ, କେତେ ସ୍ତ୍ରୀ ଲୋକ ହେଇଥିବେ, ମାନେ ଏଇ ଷ୍ଟୁଡେଣ୍ଟ ମାନଙ୍କ ଭିତରେ 5-6 ଜଣଙ୍କୁ ନେଇକି ସାର୍ ମାନେ କରନ୍ତି କି ନାହିଁ? ସ୍କୁଲ ମାନଙ୍କରେ କରିଛୁ ନା, ଆନୁଆଲ ଫଙ୍କସନ କି କିଛି ଅଲଗା ଦିନରେ ମଧ୍ୟ, ଯେମିତିକି ସ୍ୱାଧୀନତା ଦିବସରେ କିଏ ଜଣେ ଗାନ୍ଧିଜୀ ହେଇଥିବେ, ଜଣେ ସୁଭାଷ ଚନ୍ଦ୍ର ବୋଷ ହେଇଥିବେ, ଜଣେ ଜବାହରଲାଲ ନେହେରୁ ହେଇଥିବେ, ଏମିତି ହୁଅନ୍ତି ନା। Yes, ma'am.
ବାସ୍ ତେଣୁ କରି ଯୋଉ ସେମାନେ ହୁଅନ୍ତି ସେଟାକୁ ଆମେ କଣ କହିବା, ଯୋଉ ଆମେ ଗୋଟେ ପର୍ଟିକୁଲାର ଟପିକ ଆମ କ୍ଲାସରେ ଧର 35 ଜଣ ଛୁଆ ଅଛନ୍ତି, 5 ଜଣଙ୍କୁ ନେଇକି ସାର୍ ଗୋଟେ ଆକ୍ଟ ତିଆରି କରୁଛନ୍ତି, ଆଉ 30 ଜଣଙ୍କୁ କଣ କରିବେ ସେମାନେ ଦେଖେଇବେ ନା, ଦେଖେଇବେ କି ନାହିଁ? ତେଣୁକରି ସେ ଯୋଉ ଦେଖଉଛନ୍ତି ଜିନିଷଟା ଗୋଟେ ଗ୍ରୁପ କରିକି ଦେଖଉଛନ୍ତି, ତାହେଲେ ସେଠି କଣ କହିବା ଆମେ ତାକୁ, କିଭଳି ମାନେ କି ପ୍ରକାରର ଆମେ ତାକୁ ଆମେ ତାକୁ ଆମେ ଉପକରଣ ୟୁଜ କରୁଛେ, ତାକୁ ବି ଆମେ ତାକୁ ଗୋଟେ ଉପକରଣ ଭାବରେ ୟୁଜ କରିପାରିବା ନା? ବୁଝିପାରୁଛୁ ନା ବୁଝିପାରୁନ? ଯଦି ନ ବୁଝିପାରୁଛ ଆଉ ଥରେ କୁହ, ବୁଝିପାରିଲ ନା ବୁଝିପାରିଲନି କୁହ? ଯେମିତିକି ଦେଖ ସ୍କୁଲ ମାନଙ୍କରେ ଗୋଟେ ଗୋଟେ ମାନେ ଯୋଉ ଆମର ସାମାଜିକ ବିଜ୍ଞାନରେ ଅଛି ନା, ଓଡ଼ିଶୀ ନାଚ, ଆମର ଯୋଉ ଗୋଟିପୁଅ ନାଚ, ଯୋଉ ଆମର ଛଉ ନୃତ୍ୟ, ଆଉ ଭଙ୍ଗଡ଼ା ନୃତ୍ୟ, ଏଗୁଡ଼ାକ ସବୁ ନୃତ୍ୟ ସବୁ ଅଛି ନା, ନୃତ୍ୟ ବିଷୟରେ ପଢା ହୁଏ ନା, ଯୋଉ କିଛି ନୃତ୍ୟ ଟପିକ ପଢା ହଉଥିବ, ସେମିତିକି 5 ଜଣ ଛୁଆ ଛୁଆଙ୍କୁ ନେଇକି ଟିଚର କଣ କରିବେ ଗୋଟେ ନୃତ୍ୟ କମ୍ପିଟିସନ ରଖିବେ, ତାହେଲେ ତୁମେ ମାନେ ଯେତେବେଳେ 5 ଜଣ ଛୁଆ ନାଚିଲେ ତୁମେ ସେତେବେଳେ ଦେଖିପାରିଲ ନା ଯେ ଏଇ ନାଚଟାକୁ ଓଡ଼ିଶୀ ନୃତ୍ୟ କୁହାଯାଏ, ଏଇ ନାଚଟାକୁ ଛଉ ନୃତ୍ୟ କୁହାଯାଏ, ଏଇ ନାଚଟାକୁ ଗୋଟିପୁଅ ନୃତ୍ୟ କୁହାଯାଏ, ହଁ କି ନାଇଁ? ତାହେଲେ ସେତେବେଳେ ତୁମେ ଅଧିକ ଜାଣିପାରିଲ ନା, ବୁକ୍ ରେ ପଢିଥାନ୍ତ ଏଇଟାକୁ ଆମେ ଓଡ଼ିଶୀ ନାଚ ଏମିତି ଏମିତି ବାଜେ, ଏମିତି ସବୁ ମୁଦ୍ରା କରନ୍ତି, ସେଟା କୁହନ୍ତି ଓଡ଼ିଶୀ ନାଚ, ତୁମେ ସେତେବେଳେ ବେଶୀ ଅନୁଭବ କରିଥାନ୍ତ ନା ନିଜେ କରିକି ଦେଖିଥିଲେ ସେତେବେଳେ ତୁମେ ବେଶୀ ଅନୁଭବ କରିଥାନ୍ତ, ଜିନିଷଟା ବେଶୀ ଶିଖିଥାନ୍ତ, ମତେ କୁହ ଆଗେ। କରିକି ଦେଖି ତାକୁ ହିଁ ଆମେ କହୁଛେ କ୍ରିୟାଶୀଳ ଉପକରଣ, ଯାହା କ୍ରିୟା ହେଇପାରୁଛି ହେଲା, ଯାହା ଆମେ ଦେଖିପାରୁଛେ ଟଚ୍ କରିପାରୁଛେ ସେ କରୁଛି ଆମେ ଦେଖୁଛେ, ବୁଝିପାରିଲ? ତାକୁ ଆମେ କଣ କହୁଛେ କ୍ରିୟାଶୀଳ ଉପକରଣ ହେଲା। ତାହେଲେ ଆମେ କଣ କଣ ଉପକରଣ ବିଷୟରେ ପଢିଲୁ କୁହ, ଉପକରଣକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ପ୍ରଥମେ ଆମେ 3 ଭାଗରେ, ଗୋଟେ ହଉଛି ଦୃଶ୍ୟ, ଗୋଟେ ଶ୍ରାବ୍ୟ, ଆଉ ଗୋଟେ ଦୃଶ୍ୟ ଶ୍ରାବ୍ୟ ନା। ସରିତା ସରିତା ତୁମର ବହୁତ ହଉଛି ସାଉଣ୍ଡ ହଉଛି, ମ୍ୟୁଟ୍ କରିଦିଅ। ତାପରେ ଦେଖ ଆଉ ଗୋଟେ ଭାଗରେ ଆମେ ବିଭକ୍ତ କରୁଛୁ କଣ ନା, ପ୍ରକ୍ଷେପିତ ଉପକରଣ, ଅଣ ପ୍ରକ୍ଷେପିତ ଉପକରଣ, ଆଉ କଣ ନା ହଉଛି କ୍ରିୟାଶୀଳ ଉପକରଣ ହେଲା। ତାପରେ ଦେଖ ଶିକ୍ଷାଦାନ ଶିକ୍ଷଣ ଉପକରଣର ସବୁଠାରୁ ବିସ୍ତୃତ ଶ୍ରେଣୀ ବିଭାଗ ପ୍ରଫେସର ଏଡଗାର ଡେଲଙ୍କ ଦ୍ଵାରା ପ୍ରସ୍ତୁତ ଅଭିଜ୍ଞତାର ସଙ୍କୁରେ ସୂଚିତ କରାଯାଇଛି। ଦେଖ ଯେମିତିକି ମୁଁ କହିଥିଲି ନା, କଗ୍ନିଟିଭ ଡେଭଲପମେଣ୍ଟ ଯେତେବେଳେ ହେଇଥିଲା, ଯେତେବେଳେ ମାନସିକ ବିକାଶରେ ଆମେ କଣ କରିଥିଲେ, ଜିନ୍ ପିଆଜେଟଙ୍କ କଥା ପଢିଥିଲେ, ସିଏ କିଛି ଦେଇଥିଲେ ନା, କିଛି ଷ୍ଟେଜେସ ଦେଇଥିଲେ, ଯାହା ଫଳରେ କି ଆମେ ଜାଣିପାରିଲେ ଯେ ପିଲାଙ୍କର ଏଇ ଏଇ ବୟସରେ ଏଇସବୁ ଷ୍ଟେଜ ଆସିଥାଏ। ସେମିତି ଏଠି ଜଣେ ଆଉ ଜଣେ ହଉଛନ୍ତି କିଏ ଅଛନ୍ତି, ଜଣେ ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ନାମ କି କଣ, ଏଡଗାର ଡେଲ ହେଲା। ଏଡଗାର ଡେଲ ଦେଇଛନ୍ତି କଣ, ଶଙ୍କୁ, କୋନ୍ ଅଫ ଏକ୍ସପେରିଏନ୍ସ ହେଲା, ଅଭିଜ୍ଞତାର ଶଙ୍କୁ କଣ ଦେଇଛନ୍ତି ତା ବିଷୟରେ ଦେଖ ନା, ଅନୁଭୂତି ଶିକ୍ଷାଦାନ ଓ ଶିକ୍ଷଣରେ ସିଏ ସର୍ବାଧିକ ଉପଯୋଗିତା ଥିଲା ବେଳେ ତା ପରକୁ ଉପଯୋଗିତା କ୍ରମରେ ପରୋକ୍ଷ ଅଭିଜ୍ଞତା, ନାଟକାଭିନୟ, ପରିଭ୍ରମଣ, ପ୍ରଦର୍ଶିତ ବସ୍ତୁ, ଚଳଚ୍ଚିତ୍ର, ରେଡିଓ, ଟେପ୍ ରେକର୍ଡର ଇତ୍ୟାଦି ସବୁ କଣ ମୌଖିକ ସଙ୍କେତ ଆଦି ରହିଛି। ଏଥିରେ ଜଣାଯାଏ ଯେ ଉପକରଣ ଗୁଡିକ ଉପଯୋଗିତା କ୍ରମରେ ଭାଷଣ ଦେବା ଓ ବର୍ଣ୍ଣନା କରିବା ଭଳି ମୌଖିକ କାର୍ଯ୍ୟ ଗୁଡିକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ସବୁଠାରୁ କମ ପ୍ରଭାବଶାଳୀ ଅଟନ୍ତି। ଦେଖ ଏଟା ମୁଁ ପଢିଦେଲି କିନ୍ତୁ ତୁମକୁ ମୁଁ ବୁଝଉଛି। ଦେଖ ଯେତେବେଳେ ଯେତେବେଳେ ଟିଚର କିଛି କୁହନ୍ତି କ୍ଲାସରୁମରେ, କିଛି ବି ପାଠ କୁହନ୍ତି, ତୁମେ ସେତେବେଳେ ବୁଝିଯାଉ ନା ସେ ଜିନିଷଟାକୁ, ଯଦି ତୁମକୁ ଗୋଟେ କିଛି ଗୁଣ ନେଇକି କଥା କହିଲେ, ଏତେରୁ ଏତେ ଜିନିଷ ଗୁଣନ କଲେ ତୁମେ ଏତିକି ଗୁଣଫଳ ପାଇବ, ଯଦି ତୁମେ ଗୋଟେ ସ୍କୁଲକୁ ସରି ତୁମେ ଗୋଟେ ଦୋକାନକୁ ଗଲ, ଦୋକାନରେ ଏତିକି ଟଙ୍କାର ଜିନିଷ ଆଣିଲ, ଯଦି ତୁମେ ଆଉ ଅଧିକା ଟଙ୍କାର ଆଣିଥାନ୍ତ ତାହେଲେ ତୁମେ ସେଠି ଗୁଣଫଳ କରୁଛ। ଯଦି ମୁଁ ଗୋଟେ ପେନ୍କୁ 5 ଟଙ୍କାରେ କିଣିଲି, ତାହେଲେ 5ଟି ପେନ୍କୁ କେତେ ଟଙ୍କାରେ କିଣିଲି, ସେଟା ତୁମେ ଗୁଣନ କରୁଛ, ତ ଗୁଣନ କରିକି ସେଠି ଅଧିକା ଶିଖୁଛ ନା ଟିଚର ଯେତେବେଳେ ତୁମକୁ ମ୍ୟାଥରେ ଶିଖେଇ ଦେଇଥିଲେ ସେତେବେଳେ ତୁମେ ଅଧିକା ଶିଖିଥିଲ, ମତେ କୁହ କୁହରେ ପିଲେ ନିଜେ କିଣିକି ଜାଣିଲ? ହଁ ନିଜେ ଯେତେବେଳେ କିଣିଲ ସେତେବେଳେ ଜାଣିଲ। ଠିକ ସେଇଭଳି ସିଏ କହିଛନ୍ତି ଏଇ ଯୋଉ ଆମର ସବୁ ଅଛି, ଯୋଉ ଯେତିକି ଆମର ସବୁ TLM ଅଛି, ସବୁଠୁ ଭଲ ମାନେ ଆମେ ମାନେ କେତେବେଳେ ସବୁଠୁ TLM ଗୁଡାକ କେତେବେଳେ ପ୍ରଭାବଶାଳୀ ହେଇପାରିବ, ସେଠି ସେ ଗୋଟେ କଣ ଗୋଟେ ମାନେ ଗୋଟେ ଡେ ମାନେ ଗୋଟେ ଅଭିଜ୍ଞତାର ଶଙ୍କୁ ଦେଇଥିଲେ, ଗୋଟେ ତାଙ୍କର ଯୋଉ ମାନେ ଇଏକୁ ନେଇକି ତାଙ୍କର ଏକ୍ସପେରିଏନ୍ସ କୁ ନେଇକି TLM ଉପରେ ସେ କିଛି ମତ ଦେଇଥିଲେ। ଦେଖ ପ୍ରଥମ ହଉଛି ମୌଖିକ ସଙ୍କେତ,
ଦେଖ ମୌଖିକ ସଂକେତ କଣ, ଯେ ଯେତେବେଳେ କିଛି ଗୋଟେ ପିଲାଟାକୁ ଆମେ ଦେଲେ କହିଲେ ପିଲାରେ ଏଇଟା ହଉଛି ଟାଇଗର, ଟି ଫର ଟାଇଗର, ଟାଇଗର ର ଚିତ୍ର ଦେଇ ଦେଇଥିବା, ସେତେବେଳେ ସେ ଜାଣିଛି କି? ଖାଲି ସେ ଜାଣିଥିବ ଏଇ ଚିତ୍ରଟା ହଉଛି ଟାଇଗର ର, ତାକୁ ଆମେ ସତର ଟାଇଗର ଦେଖିଛେ କି? ଦେଖିଲେ ନା, ନା ଦେଖିଛେ? ଆମେ କହିଥିବା ଦେଖ ଛୁଆ ଏଇଟା ହଉଛି କୋଣାର୍କ ମନ୍ଦିର, ଆମେ ତାକୁ କହିଥିବା ଦେଖ ଛୁଆ ଏଇଟା ହଉଛି ତାଜମହଲ, ସେ ଜାଣିଛି କି ତାଜମହଲ କଣ ଜିନିଷ? ଜାଣିଛି ଛୋଟ ଛୁଆଟା। ତାପରେ ଦେଖ ଦୃଶ୍ୟ ସଂକେତ, ଭିଜୁଆଲ ସିମ୍ବଲ, ତାକୁ ଆମେ ଦେଖେଇଲେ, ଆଗେ ଆମେ ତାକୁ କହିଦେଲେ ଟାଇଗର ଏମିତିଆ ଏମିତିଆ ହେଇଥିବ, ତାପରେ ଆମେ ତାକୁ କହିଲେ ଗୋଟେ ଭିଜୁଆଲ ସିମ୍ବଲ ଦେଲେ ଯେ ଏଇଟା ଦେଖ ଏଇଟା ହଉଛି ଟାଇଗର ଚିତ୍ର। ତାପରେ ଆମେ ଟେପ୍ ରେକର୍ଡର ବା ହଉଛି ରେଡିଓ ବା କିଛି ଶୁଣିଲା ସିଏ ଟାଇଗର ଏଇ ଭଳିଆ ଭାବରେ କଣ ସାଉଣ୍ଡ କରେ, ହେଲା, ସେ ଜାଣିଲା ଯେ ଓହୋ ଏଇଟା ତାହେଲେ ଟାଇଗର। ତାପରେ ଚଳଚ୍ଚିତ୍ର, ଚଳଚ୍ଚିତ୍ର କଣ ନା, ଯେମିତି ସେଟାକୁ ଆମେ ଦେଖେଇଦେଲେ ତାକୁ କିଛି ଜିନିଷ, ତାପରେ ଚଳଚ୍ଚିତ୍ର ମାଧ୍ୟମରେ ସେ ଦେଖିଲା ଯେ ଟାଇଗରଟା ଏଇଭଳି ଏଭଳି ଚାଲୁଛି, ହେଲା। ତାପରେ କଣ ହେଲା ନା ପ୍ରଦର୍ଶିତ ବସ୍ତୁ ଥିଲା, ତାପରେ ଆମେ କଣ କରୁଛେ ନା ପରିଭ୍ରମଣ କରୁଛେ, ସେଟାକୁ ଆମେ ଛାଡିଦବା, ଆମେ ଏବେ ଦେଖିବା ପ୍ରଦର୍ଶିତ ବସ୍ତୁ କିଛି ଦେଖିଲେ, ତାପରେ ଆମେ ପରିଭ୍ରମଣ କଲେ, ଯେମିତିକି ଆମେ କହିଥିଲେ ଚିଲିକା ଗୋଟେ ଜାଗା ଅଛି ଏମିତି ଏମିତି, ସେଠି ପକ୍ଷୀ ସବୁ ରୁହନ୍ତି, ଯେତେବେଳେ ସିଏ ଗଲା ନିଜେ ଦେଖିଲା ପରିଭ୍ରମଣ କଲା, ହେଲା, ସେ ଦେଖିଲା ଯେ ଜିନିଷ ସତରେ ଚିଲିକାଟା କେତେ ସୁନ୍ଦର। ତାପରେ କଣ କଲା ନା ଆମେ ଗୋଟେ ନାଟକ ଅଭିନୟ କରୁଛେ, ଯେମିତିକି ଆମେ ଗୋଟେ ଟପିକରେ ମୁଁ ଯୋଉ କହିଗଲି ଯୋଉ ଭାରତ ଛାଡ ଆନ୍ଦୋଳନ, ସରି ଆମର ଭାରତ ଯୋଉ ଆମେ ସ୍ୱଚ୍ଛ ଭାରତ କରିବା ବା ଆମେ କରିବା କଣ ନା ସଡକ ସୁରକ୍ଷା ଜୀବନ ରକ୍ଷା, ଯେତେବେଳେ ଆମେ ନିଜେ ସେଇ ଜାଗାକୁ ଯାଇକି ସଡକ ସୁରକ୍ଷା କରିବା ଜୀବନ ରକ୍ଷା କରିବା, ଆମେ ସେତେବେଳେ ବୁଝିପାରିବା ନା ଯେ ପୋଲିସଟା କେତେ କଷ୍ଟରେ କାମ କରୁଛି, ସେତେବେଳେ ବୁଝିପାରିବା କି ନାହିଁ? ଆମେ ବୁଝିପାରିବା ନା, କିନ୍ତୁ ଆମେ ଯେତେବେଳେ କହିଦେଉଥିବା ହେ ସେ ପୋଲିସଟା ଭଲ କାମ କରିପାରୁନି, ଆମେ ସେଟା ସେ ଜିନିଷଟା ଫିଲ୍ କରିନେ, ଯେତେବେଳେ ଆମେ ନିଜେ କଲେ ସେତେବେଳେ ଆମେ ଫିଲ୍ କଲେ ନା ସେ ଜିନିଷଟା, ତ ତାହେଲେ ସେ ସେତେବେଳେ ଅଧିକ ଶିଖିବ କି ନାହିଁ? ଇଏ ସରି ନ। ତାପରେ ଦେଖ ପରୋକ୍ଷ ଅଭିଜ୍ଞତା, ଧର ଯଦି ତୁମକୁ ଆସିକି କହିଦେବ ଯେ ଆରେ ଜାଣିଛୁ ନା ମୁଁ ଯାଇଥିଲି ଲଣ୍ଡନ, ସେଠି ଏମିତି ଏମିତି ସବୁ ଥିଲା, ତୁମେ ସେଟାକୁ ଖାଲି ଶୁଣିବ ମନେ ରଖିବ, ଜାଣିପାରିବ କି? ଯେତେବେଳେ ତୁମେ ପ୍ରତ୍ୟକ୍ଷ ଅଭିଜ୍ଞତା ଯେତେବେଳେ ଯିବ ତୁମେ, ଆରେ ସତରେ ଲଣ୍ଡନରେ ସବୁ ଏମିତି ଏମିତି ସବୁ ଜାଗା ଅଛି କି, ଆମର ହଉଛି ଆମେ ଯିବା କାଶ୍ମୀର ଯିବା, ଆରେ ସତରେ କାଶ୍ମୀରର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେତେବେଳେ ଆମେ ନିଜେ କରିବା ସେତେବେଳେ ଶିଖିବା କି ନାହିଁ, ହେଲା। ତେଣୁକରି ସିଏ ସେଇ କଥା ହିଁ କହିଛନ୍ତି, ଯେତେବେଳେ ଆମେ ପ୍ରତ୍ୟକ୍ଷ ଅଭିଜ୍ଞତା କରିବା ସେତେବେଳେ ଆମେ କଣ କରିବା, ଆମେ ବେଶୀ ଶିଖିବା, ବୁଝିହେଲା। ତେଣୁ କରି ଆମେ ଯେତେବେଳେ TLM ରେ ପ୍ରଥମ ଯେମିତି ଆମେ ଗୋଟେ ଚିତ୍ର ଦେଖି ଦଉଛେ, ତାପରେ ତାକୁ କିଛି ଚାଲୁଛି ବା ତାକୁ ଭିଜୁଆଲାଇଜ କରଉଛେ, ଆମେ ଦେଖୁଛେ, କିନ୍ତୁ ଯଦି ସତରେ ଆମେ ତାକୁ ଜୁ ନେଇଯିବା, ତାକୁ ଦେଖେଇବା, ଆରେ ଦେଖ ଟାଇଗରଟା ଏମିତିକା, ସେ ଦେଖିବ ଅତି ପାଖରୁ ପାଖରୁ ଦେଖିବ, ତାପରେ ସିଏ ସେତେବେଳେ ଫିଲ୍ କରିପାରିବ କି ନାହିଁ ଯେ ହଁ ଏଇଟା ସତରେ ଟାଇଗର, ଟାଇଗରଟା ଏଇ ଭଳିଆ, ହଁ କି ନାହିଁ, ବୁଝିପାରିଲ? ଯେତେବେଳେ ସିଏ ନିଜେ ଅଭିଜ୍ଞତା କରିବ, ଯେ ନିଜେ ଦେଖିବ, ନିଜେ ନିଜକୁ ଏନାଲିସ କରିବ, ସେତେବେଳେ ସେ ଜାଣିପାରିବ ଯେ ହଁ ଏଇଟା କଣ କଣ ସତରେ ଟାଇଗରଟା ଏଇ ଭଳିଆ, ବୁଝିଲା। ୟେସ୍ ମ୍ୟାମ୍।